Hello everyone. So today we discuss about most important class जोटा कि हमरो बेसिकली कहया गले 8 ରୁ अप टू 1 नवेम्बर रे जहाँ सब जीके जीएस करंट अफेयर जहाँ भी क्वेश्चंस आसीची आमे से लेवल क्वेश्चंस आनी की ए वीडियो रे आमे इंटरलिंक करिचे आउ डेरी करबाने बहुत मैराथन रहइबो बस आपण माननकू आइडिया लागि जिवो कि को लेवल क्वेश्चंस आसी आउ को सोर्स रू को टॉपिक्स रू क्वेश्चंस आसुची फटाफट माने एक्सप्लेनेशन ମାନେ ତା ସହିତ ପୁରା ଏ ଭିଡିଓରେ କମ୍ପ୍ଲିଟ ପ୍ୟାକେଜ ରହିବ ତ ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ ଜିଓଗ୍ରାଫି ଉପରେ କ୍ୱେଶ୍ଚନ୍ସ ରହିଲା which of the following is a part of oxide chain ତାହେଲେ କୋଉଟା ଗୋଟେ ପାର୍ଟ କହିପାରିବା ଅକ୍ସାଇଡ ଚେନ୍ ର ତାହେଲେ କାଶ୍ମୀର ଭ୍ୟାଲି କାରାକୋରମ ରେଞ୍ଜ ଶିୱାଲିକ ରେଞ୍ଜ ନା ଲାଦାଖ ପ୍ଲାଟ୍ୟୁ ଆନ୍ସର ହେଇଯିବ ଅକ୍ସାଇଡ ଚେନ୍ ଗୋଟେ ହାଇ ଲାଟିଟ୍ୟୁଡ ଡେଜର୍ଟ ରିଜନ ରହିଲା ଯୋଉଟା କି ଲାଦାଖ ପ୍ଲାଟ୍ୟୁର ଗୋଟେ ପାର୍ଟ हाई प्रेशर एरिया विंड ब्लो इन द डायरेक्शन ऑफ मेडिटेरियन सी हाई प्रेशर एरिया जोटा कि विंड ब्लो करे मेडिटेरियन सी ताको आमे कोन कहबा ना वेस्टरलियासिस ठीक अछि वेस्टरलियासिस बोली कहि परिबा ठीक अछि हम जानछु वेस्टरलियासिस आ ईस्टरलियासिस मतलब या जे कि परमानेंट विंड करे जोटा कि ब्लो मिडिल लैटिट्यूड रो पूरा कंटीन्यूअसली कोन करथाय ना ब्लो करथाय तापर सतलेज रिवर ओरिजिनेट फ्रॉम व्हिच लेक सतलेज रिवर जो रहिला को लेक रु ओरिजिनेट करछि मन तो लेक जो रक्सताल रहिला जोटा कि माने लेक मानसरोवर आ माउंट कैलाश पाखरे देखिया को मिलथाय आउ रिवर सतलेज जोड़ा रहिला एटा काहार गोटे ट्रिब्यूटरी ना इंडस रिवर गोटे ट्रिब्यूटरी बोली कहि परिबा व्हिच ऑफ द फॉलोइंग इज द ओनली ट्रिब्यूटरी ऑफ गंगा राइजिंग इन प्लेन ତାହେଲେ ଆଙ୍କ ଭିତରୁ କୋଉଟା ଗୋଟେ ଓନ୍ଲି ଟ୍ରିବ୍ୟୁଟରି କହିପାରିବା ଯୋଉଟା କି ଗଙ୍ଗା ରାଇଜିଂ ପ୍ଲେନ୍ ରୁ ବାହାରିଛି ତା ମାନେ ତ ଗୋମତି ଯୋଉ ରିଭର ରହିଲା ଏଇଟା ଗୋଟେ ମନସୁନ ଆଉ ଗ୍ରାଉଣ୍ଡ ୱାଟର ଫେଡ୍ ରିଭର କହିପାରିବା ଯୋଉଟା କି ଗୋମତ ତାଲ ଯୋଉଟା କି ମାଧବ ଟାଣ୍ଡା ଫିଲିବିଟ ଉତ୍ତରପ୍ରଦେଶରୁ ଏଇଟା ବାହାରିଛି ଆଉ ଏଇଟା ଗୋଟେ ଓନ୍ଲି ଟ୍ରିବ୍ୟୁଟରି କହିପାରିବା ଗଙ୍ଗାର ଯୋଉଟା କି ପ୍ଲେନ୍ସ ରୁ ବାହାରିଛି ନଟ୍ ହିଲ୍ସ ରୁ ବାହାରିଛି ହେଲା ପ୍ଲେନ୍ ରିଜନ ରୁ ବାହାରିଛି which Indian island lies between India and ଶ୍ରୀଲଙ୍କା ତାହେଲେ ଆଙ୍କ ଭିତରୁ କୋଉ ଆଇଲ୍ୟାଣ୍ଡ ରହିଲା ଯୋଉଟା କି ଆମର କହିପାରିବା ଇଣ୍ଡିଆ ଆଉ ଶ୍ରୀଲଙ୍କାରୁ କଣ କରିଛି ନା ବାହାରିଛି ବୋଲି ପଚାରିବ ଠିକ ଅଛି ତାହେଲେ ଆନ୍ସର କଣ ହେଇଯିବ ଅପସନ ସି ଯୋଉଟା କି ରାମେଶ୍ୱରମ ଯୋଉଟା କି ପକ୍ ଷ୍ଟେଟ୍ ଭିତରେ ଦେଖିବାକୁ ମିଳିଥାଏ ହେଲା ତାହେଲେ ବହୁତ ସାରା ଅଛି ଯେମିତି ମାଣ୍ଡୋବି ରିଭର ଆଉ ଗୋଆ ଭିତରେ ରିଭର ଦେଖିବାକୁ ମିଳେ ହେଲା ତା ସହିତ ଆଉ ଗୋଟେ ବି ମାଣ୍ଡୋବି ରିଭର ଆଉ ଗୋଆ ଭିତରେ ଗୋଟେ ଚୋରାଓ ଆଇଲ୍ୟାଣ୍ଡ ବି ମଧ୍ୟ ଅଛି ଏସବୁ ଆଇଲ୍ୟାଣ୍ଡ ଉପରେ ବି ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି ଆଉ ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଯୋଉ ଆଇଲ୍ୟାଣ୍ଡ ଅଛି ତାକୁ କହନ୍ତି ଇଚାଭେଚୁ ଆଇଲ୍ୟାଣ୍ଡ ଠିକ ଅଛି ତାପରେ which of the following is a ରବି କ୍ରପ୍ସ ତାଙ୍କ ଭିତରୁ କୋଉଟା ଗୋଟେ ରବି କ୍ରସ୍ ବୋଲି କହିବା ଦେଖ ରବି କ୍ରସ୍ ମତଲବ ଏଇଆ ଯେ ହ୍ୱିଟ୍ ବାର୍ଲି ମଷ୍ଟାର୍ଡ ଗ୍ରୀନ ପିସ୍ ଏ ସବୁ ଗୁଡାକ ଗୋଟେ ଗୋଟେ ରବି କ୍ରପ୍ସ ବୋଲି କହିବା ଠିକ ଅଛି ତିନିଟା ଟାଇପ ର କ୍ରପ ସିଜନ ଦେଖିବାକୁ ମିଳେ ରବି ଖରିଫ ଆଉ ଜେଦ୍ ବୋଲି କହିବା ରବି କ୍ରପ୍ସ ବେସିକାଲି ୱିଣ୍ଟରରୁ ଯୋଉଟା କି ଆମର ଅକ୍ଟୋବର ଏବେ ରିସେଣ୍ଟ ଯୋଉଟା ରହିଲା ଅକ୍ଟୋବରରୁ ଡିସେମ୍ବର ମାସ ଆଉ ହାର୍ଭେଷ୍ଟ ହବ କେବେ ସମର ଯୋଉଟା ରହିଲା ଅପ୍ରିଲରୁ ଜୁନ ମାସରେ ଯେମିତିକି ହ୍ୱିଟ୍ ରହିଲା ବାର୍ଲି ରହିଲା ପିସ୍ ଗ୍ରାମ ମଷ୍ଟାର୍ଡ ଅଏଲ ବୋଲି କହିପାରିବା ଯୋଉଟା ଆକର୍ଡିଂ ତ ଅପସନ ଯଦି କହିବା ଅପସନ ସି ମଷ୍ଟାର୍ଡ ଯୋଉଟା ରହିଲା ଏଇଟା କି ୱିଣ୍ଟର ସିଜନରେ ହୁଏ ଆଉ ହାର୍ଭେଷ୍ଟ କରାଯାଏ କୋଉଠି ନା ସ୍ପ୍ରିଙ୍ଗ ସିଜନରେ ଠିକ ଅଛି ନେକ୍ସଟ କ୍ୱେଶ୍ଚିନ୍ ଫରେଷ୍ଟ ଦ୍ୟାଟ୍ ସେଡ୍ ଦେୟାର ଲିଭ୍ ସିଜନାଲି ଆର୍ କଲ୍ଡ ତାହେଲେ ଫରେଷ୍ଟ ଯୋଉ ପତ୍ର ଝଡା ଦେଇଥାଏ ସିଜନାଲି ତାକୁ ଆମେ କଣ ବୋଲି କହିବା ତାକୁ ଆମେ କଣ କହିବା ନା ଡେସିଡିୟସ୍ ଫରେଷ୍ଟ ବୋଲି କହିବା ଆଉ ତାର ହୋଲ ଫରେଷ୍ଟ କଣ କରେ ଏକା ସାଙ୍ଗରେ କଣ କରେ ନା ସେଡ୍ କରିଥାଏ ପତ୍ର ଝଡା ଦେଇଥାଏ ଠିକ ଅଛି ଆଉ ଇଭେନ ମଧ୍ୟ ତାଙ୍କୁ ମନସୁନ ଫରେଷ୍ଟ ବୋଲି କହିବା ଯୋଉଟା କି ରେନଫଲ ପରିମାଣ 70ରୁ 200 ସେଣ୍ଟିମିଟର ହେଇଥାଏ ହେଲା ଆଉ 6ରୁ 8 ସପ୍ତାହ ଡ୍ରାଏ ସମୟରେ ଏ କଣ କରିଥାଏ ନା ପତ୍ର ଝଡା ଦେଇଥାଏ ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ଯଦି କଥା କହିବା ତାକୁ ଦି ଭାଗରେ ବିଭକ୍ତ କରାଯାଇଛି ଗୋଟେ ହେଲା ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ ଆଉ ଗୋଟେ ହେଲା ଟ୍ରପିକାଲ ଡ୍ରାଏ ଡେସିଡିୟସ୍ ଫରେଷ୍ଟ ବୋଲି କହିପାରିବା ତ ହେଇଯିବ କଣ ଅପସନ ସି ହେଇଯିବ ରାଇଟ ଆନ୍ସର which current rises temperature in western Europe ତାହେଲେ କୋଉ କରେଣ୍ଟ ରାଇଜ କରେ ଟେମ୍ପରେଚର ତାହେଲେ ମତେ ଗଲ୍ଫ ଷ୍ଟ୍ରିମ୍ ଯୋଉଟା ରହିଲା ଯୋଉଟା କି ଓସେନ କରେଣ୍ଟ ଏଟା କି କଣ କରେ ନା ଗଲ୍ଫ ଅଫ ମେକ୍ସିକୋରୁ ଆଣ୍ଟାର୍ଟିକ ଓସେନରେ ୱାଟର ୱାର୍ମ ୱାଟର କଣ କରିଥାଏ ନା ପ୍ରୋଭାଇଡ କରିଥାଏ ଠିକ ଅଛି ତାହେଲେ ଆନ୍ସର କଣ ହେଇଯିବ ଅପସନ ବି ହେଇଯିବ ରାଇଟ ଆନ୍ସର ନେକ୍ସଟ ନେମ୍ ଦ ଏସ୍ଚୁଆରୀ ଅନ୍ ଇଣ୍ଡିଆ ପାକିସ୍ତାନ ବର୍ଡର ଯୋଉ ଏସ୍ଚୁଆରୀ ଫର୍ମେସନ କରେ ଇଣ୍ଡିଆ ଆଉ ପାକିସ୍ତାନ ତାକି ସାର କ୍ରିକ୍ ବୋଲି କହିପାରିବା ଯୋଉଟା କି ଯୋଉଟା ଆମର 60 କିଲୋମିଟର ବା 96 କିଲୋମିଟର ଗୋଟେ ଟାଇଡାଲ ଏସ୍ଚୁଆରୀ
ଗୋଟେ ମାର୍ସଲ୍ୟାଣ୍ଡ ଇଣ୍ଡସ୍ ରିଭର ଡେଲ୍ଟାରେ ଫର୍ମେସନ୍ କରେ କାହା କାହା ଭିତରେ ନା ଇଣ୍ଡିଆ ଆଉ ପାକିସ୍ତାନ ଭିତରେ। ଦେଖ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ପରୀକ୍ଷାରେ ବି ମଧ୍ୟ ପଡ଼ିଛି। ନେକ୍ସଟ ୱେଷ୍ଟ ବେଙ୍ଗଲ ସେୟାର ବାଉଣ୍ଡରୀ ୱିଥ୍ ହାଉ ମେନି କଣ୍ଟ୍ରି। ଦେଖ ବାଉଣ୍ଡରୀ ଫର୍ମେସନ୍ କଥା ପଚାରିଥିଲା, ଓଡ଼ିଶା କାହା ସହିତ କରିଛି, ଆମ ଝାଡ଼ଖଣ୍ଡ କାହା ସହିତ କରିଛି, କେତେଟା ସହିତ କରିଛି। ତାହେଲେ ଏଠି ୱେଷ୍ଟ ବେଙ୍ଗଲ କ'ଣ କରିଛି, ତିନି ଜଣଙ୍କ ଇଣ୍ଟରନ୍ୟାସନାଲ କଣ୍ଟ୍ରି ସହିତ କ'ଣ କରିଛି ନା ବାଉଣ୍ଡରୀ ଫର୍ମେସନ୍ କରିଛି, ଯୋଉଟାକି ବାଂଲାଦେଶ ଇଷ୍ଟରେ, ଭୁଟାନ ଆଉ ନେପାଳ ଯୋଉଟା ରହିଲା ନର୍ଥ ସାଇଡ୍ରେ କ'ଣ କରିଛି ନା ବାଉଣ୍ଡରୀ ଫର୍ମେସନ୍ କରିଛି। ହୁ କଏନ୍ ଦ ୱାର୍ଡ ଜିଓଗ୍ରାଫି। ଜିଓଗ୍ରାଫି ଯୋଉଟା ରହିଲା ଏଟାକୁ କିଏ କଏନ୍ କରିଥିଲା, ମନେତ ଏରିଥୋସ୍ଥିନିସ୍ ରହିଲା, ଯିଏକି ଗ୍ରୀକ୍ ସ୍କଲାର, ଯିଏକି ଫର୍ଷ୍ଟ କଏନ୍ କରିଥିଲେ ଟର୍ମ କ'ଣ ନା ଜିଓଗ୍ରାଫି। ଠିକ ଅଛି, ଜିଓ मतलब ୟାର୍ଥ। ତାପରେ ଯିବା, ଏ ପାସ୍ ଇନ୍ ହିମାଚଳ ପ୍ରଦେଶ ଇଜ୍। ହିମାଚଳ ପ୍ରଦେଶରେ କୋଉ ପାସେସ୍ ଦେଖିବାକୁ ମିଳେ ହେଲା। ତ ଆନ୍ସର କ'ଣ ହେଇଯିବ ସିପକିଲା। ଠିକ ଅଛି, ସିପକିଲା ପାସଟା ଆମ ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିଥାଏ। ଜୋଜିଲା ପାସଟା ଯୋଉଟା ରହିଲା ଆମର ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳେ। ଆଉ ଗୋଟେ ରହିଲା ବନିହାଲ ପାସ୍ ଯୋଉଟା ରହିଲା ସେଇଟା ମଧ୍ୟ ବି ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳିଥାଏ। ତା ସହିତ ଆମର ହାର୍ଡୁଙ୍ଗଲା ଯୋଉଟା ରହିଲା ଯୋଉଟା କି ଲାଦାଖରେ ଦେଖିବାକୁ ମିଳିଥାଏ। ବୁଝିହେଲା। ଆଉ ଗୋଟେ ମାଉଣ୍ଟେନ ଯେତେବେଳେ ଗୋଟେ ଗ୍ୟାପ୍ କିମ୍ବା ବ୍ରେକ୍ ରହିଥାଏ ଗୋଟେ ହାଇ ମାଉଣ୍ଟେନ ପିକ୍ସରେ ଗୋଟେ ଇରୋଜନ ଫଳରେ, ତାହେଲେ ଇଏ ଗୋଟେ କ'ଣ କରିଥାଏ ନା ଆମର ପାସ୍ ଗୋଟେ ଫର୍ମେସନ୍ କରିଥାଏ। ବଟ୍ ଆକର୍ଡିଂ ଟୁ ଦ ହିମାଚଳ ପ୍ରଦେଶ ପାସ୍, ତାହେଲେ ଆନ୍ସର ହେଇଯିବ କ'ଣ ଅପସନ୍ ସି। ଦ ଇକ୍ୱେଟର ଡଜ୍ ନଟ୍ ପାସ୍ ଥ୍ରୁ। ତାହେଲେ ଇକ୍ୱେଟର କୋଉଠି ପାସ୍ କରିନାହିଁ। ଦେଖ ମେକ୍ସିକୋରେ ପାସ୍ କରିନାହିଁ। ତ କଣ୍ଟ୍ରି ଯଦି କଥା କହିବା ଇକ୍ୱେଟରରେ, ଯେମିତି ଇକ୍ୱେଟରଠୁ ଆରମ୍ଭ କରିକି କଲମ୍ବିଆ, ବ୍ରାଜିଲ ଏସବୁ ଗୁଡ଼ାକରେ ପାସ୍ କରିଛି। ବଟ୍ ଆକର୍ଡିଂ ଟୁ ଦ ଅପସନ୍ ମେକ୍ସିକୋ ଯୋଉଟା ରହିଲା ସେଟା ଇକ୍ୱେଟର ନର୍ଥ ପଡ଼ୁଥିବା ଦରୁ ସେଠି କ'ଣ ହେଇଛି ନା ପାସ୍ କରିନାହିଁ ହେଲା। ଇକ୍ୱେଟରଟା ଗୋଟେ କ'ଣ ଗୋଟେ ଇମାଜିନାରୀ ଲାଇନ୍ କରିପାରିବା ଯୋଉଟାକି ମିଡିଲ୍ ଅଫ୍ ଦ ୟାର୍ଥରେ ଦେଖିବାକୁ ମିଳିଥାଏ। ଆଉ ନର୍ଥ ପୋଲ୍ ଆଉ ସାଉଥ ପୋଲର ହାଫ୍ ୱେ କରିପାରିବା 0 ଡିଗ୍ରୀ ଲାଟିଚ୍ୟୁଡ଼ରେ ଏଇଟା ଫର୍ମେସନ୍ ହେଇଥାଏ। Which state among the seven sister? ସେଭେନ୍ ସିଷ୍ଟର ଆଙ୍କ ଭିତରୁ କୋଉଟା ଗୋଟେ ପଚାରିବା। ଦେଖ ସେଭେନ୍ ସିଷ୍ଟର ଯୋଉଟା ରହିଲା ସେଟାକି ବର୍ଡରିଂ ଟେରିଟୋରି ରିଜନ ରହିଲା, ଯେମିତି ଅରୁଣାଚଳ ପ୍ରଦେଶ ରହିଲା, ଆସାମ ରହିଲା, ତା ସହିତ ମେଘାଳୟ ରହିଲା, ମଣିପୁର, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା, ଏସବୁ ଗୁଡାକ କନସିଡର କରାଯାଏ। ଆଉ ସିକିମଟା ଯୋଉଟା ରହିଲା ଆମ ନର୍ଥରେ ସାଇଡ୍ ଦେଖାଯାଏ, ତାକୁ ଗୋଟେ ବ୍ରଦର ବୋଲି କହିପାରିବା ହେଲା। ଆଉ ବାକି କ'ଣ 6ଟା ସିଷ୍ଟର ଷ୍ଟେଟ୍ ହେଇଯିବ ବୋଲି କହିପାରିବା। ତ ଆନ୍ସର କ'ଣ ହେଇଯିବ ଅପସନ ଏ ତ୍ରିପୁରା ହେଇଯିବ ସେଭେନ୍ ସିଷ୍ଟର ମଧ୍ୟରୁ ଅନ୍ୟତମ। ଲଙ୍ଗେଷ୍ଟ ଲେକ୍ ଇନ୍ ଇଣ୍ଡିଆ। ଇଣ୍ଡିଆର ଲଙ୍ଗେଷ୍ଟ ଲେକ୍ ବୋଲି କାହାକୁ କହିବା, ଯୋଉଟା କି ଭେମ୍ବାନଣ୍ଡ ଲେକ୍ ଯୋଉଟା ରହିଲା ଆପ୍ରୋକ୍ସିମେଟଲି 14 କିଲୋମିଟର କହିପାରିବା, ଗୋଟେ ୱାଇଡ୍ ଏରିଆରେ ଦେଖିବାକୁ ମିଳେ ବା ୱାଇଡାଲ ପଏଣ୍ଟ ବୋଲି କହିପାରିବା। ଆଉ ଯୋଉଟା କି ଆନଫ୍ଲୁଏଞ୍ଜା ଗୋଟେ ଡିଷ୍ଟ୍ରିକ୍ଟ ଅଛି ତ ଦେଖିବାକୁ ମିଳେ। ତ ଯଦି କମେଣ୍ଟ ବକ୍ସରେ କୁହ ଏଇଟା ଆଲଫ୍ଲୁଏଞ୍ଜାଟା କୋଉଠି ଅଛି, କେରଲା ନା ୱେଷ୍ଟ ବେଙ୍ଗଲ ନା ଓଡ଼ିଶା କୋଉଠି? ରିଭର ସାଙ୍ଗପୋ ଇନ୍ ଟାଇବେଟ। ଯୋଉ ସାଙ୍ଗପୋ ଯୋଉ ରିଭର ରହିଲା ଟାଇବେଟରେ, ତାକୁ କୋଉ ରିଭର ବୋଲି ଜଣାଯାଏ? ତାହେଲେ ଆନ୍ସର କ'ଣ ହେଇଯିବ ବ୍ରହ୍ମପୁତ୍ର। ଅପସନ ସି ହେଇଯିବ ରାଇଟ ଆନ୍ସର। ତାକୁ ବ୍ରହ୍ମପୁତ୍ର ରିଭର ଯୋଉ ରହିଲା ତାକୁ ୟାରଲୁଙ୍ଗ ସାଙ୍ଗପୋ ବୋଲି ଜଣାଯାଏ ହେଲା। କାହିଁକି ନା ଇଏ ଚେମଡୁଙ୍ଗ ଗ୍ଲାସିୟରରୁ କ'ଣ ହେଇଛି ଅରିଜିନେଟ ହେଇଛି। ଆଉ ଲଗଭଗ 2900 କିଲୋମିଟର ତାର ଲେନ୍ଥ ବୋଲି କହିପାରିବା। ତ ଇଏ କ'ଣ କରିଛି ଆମର ଟାଇବେଟ ଦେଇକି ଏଣ୍ଟର କରିଛି ଅରୁଣାଚଳ ପ୍ରଦେଶ ହେଲା, ତା ସହିତ ଆସାମ, ବାଂଲାଦେଶ ଦେଇକି ବେ ଅଫ୍ ବେଙ୍ଗଲରେ ଯାଇକି କ'ଣ କରିଛି ଡ୍ରେନ୍ କରିଛି। ଠିକ ଅଛି, ତାପରକୁ ଯିବା। 1 ଡିଗ୍ରୀ ଅଫ୍ ଲାଟିଟ୍ୟୁଡ ଇକ୍ୱାଲ। 1 ଡିଗ୍ରୀ ଅଫ୍ ଲାଟିଟ୍ୟୁଡ ଯୋଉ ରହିଲା ସେ କାହା ସହିତ କେତେ କିଲୋମିଟର ସହିତ ଇକ୍ୱାଲ, এটা ପରୀକ୍ଷାରେ ଆସିଛି ଅଲମୋଷ୍ଟ ହେଲା। ତାହେଲେ ମନେରଖ 111 କିଲୋମିଟର। ଅପସନ ଏ ହେଇଯିବ ରାଇଟ ଆନ୍ସର। ତ ଡିଷ୍ଟାନ୍ସ ଯେତେବେଳେ ମାର୍ଜିନାଲି ଡିକ୍ରିଜ କରିବ ଯେତେବେଳେ ଗୋଟେ ପୋଲ୍ସ ଆଡକୁ ଯିବ ହେଲା, ଆଉ ଯେତେବେଳେ ଇକ୍ୱେଟର ଆଡକୁ ଯିବ ସେଟା କ'ଣ ହେଇଯିବ ମାର୍ଜିନାଲି ଇନକ୍ରିଜ କରିବ। ଇମ୍ପୋର୍ଟାଣ୍ଟ ରହିବ, ବହୁତ ବାର ପରୀକ୍ଷାରେ ମଧ୍ୟ ଦେଖିବାକୁ ମିଳେ। ଆଉ ଯଦି ପଚାରିବ ଅପୋଜିଟ୍ ସାଇଡ୍ ଅଫ୍ ୟାର ଯଦି ଇଣ୍ଟରନ୍ୟାସନାଲ ଡେଟ୍ ଲାଇନ୍ କଥା କହିବ, ତାହେଲେ କେତେ 180 ଡିଗ୍ରୀ ଲଙ୍ଗିଚ୍ୟୁଡ ବୋଲି କହିବ। ଆଇସୋବାର ଲାଇନ୍ ରିପ୍ରେଜେଣ୍ଟ, ଆମର ଆଇସୋବାର ଯୋଉ ଲାଇନ୍ସ ରହିଲା ସେ କ'ଣ ଆମକୁ ରିପ୍ରେଜେଣ୍ଟ କରେ, ଯୋଉଟା କି ଆଟମୋସ୍ଫିୟରିକ ପ୍ରେସର। ମନେ ରଖିଥାଅ ଆଇସୋବାର ଲାଇନଟା ଗୋଟେ ୟୁନିଫର୍ମ ଆଟମୋସ୍ଫିୟରିକ ପ୍ରେସର କ'ଣ କରିଥାଏ ନା ରିପ୍ରେଜେଣ୍ଟ କରିଥାଏ। ପ୍ଲାନେଟ ୱିଥ ମୁନ୍ସ ଫୋବୋସ୍ ଆଣ୍ଡ ଡେଇମସ୍। ଫୋବୋସ୍ ଆଉ ଡେଇମସ୍ ଯଦି ପଚାରିବ ତାହେଲେ କାହାର ପ୍ଲାନେଟ ବୋଲି ମୁନ୍ସ ବୋଲି କହିବା ନା କ'ଣ ନା ମାର୍ସର। ମାର୍ସର 2ଟା ମୁନ୍ ଅଛି ହେଲା।
ଆଉ ଇଏ ଗୁଡ଼ାକ କ୍ୟାପ୍ଚର କରେ ଦ ଆଷ୍ଟ୍ରଏଡ୍ ଯୋଉଟାକି ଡେବେରିସ୍ ବୋଲି କହିପାରିବା। ଆଉ ଫୋବୋସ୍ ଯୋଉଟା ରହିଲା ଯୋଉଟାକି ଲାର୍ଜର ମୁନ୍ସ ରହିପାରିବ ଆଉ ଯୋଉଟାକି କାହାର ନା ମାର୍ସର। ରିହାଣ୍ଡ ଡ୍ୟାମ୍ ଇଜ୍ ବିଲ୍ଟ ଅନ୍ ଟ୍ରିବ୍ୟୁଟାରୀ ଅଫ୍ ଡ୍ୟାସ୍। ରିହାଣ୍ଡ ଡ୍ୟାମ୍ ଯୋଉ ରହିଲା ଏଇଟା ଗୋଟେ କାହାର ଗୋଟେ ଟ୍ରିବ୍ୟୁଟାରୀ କହିବା ଯୋଉଟାକି କାହାର ନା ସନ୍ ରିଭର ଗୋଟେ ଟ୍ରିବ୍ୟୁଟାରୀ କହିବ କଣ ରିହାଣ୍ଡ ବୋଲି କହିବା। ରିହାଣ୍ଡ ଡ୍ୟାମକୁ ଆମେ ଗୋବିନ୍ଦ ବଲ୍ଲଭ ପନ୍ତ ସାଗର ଡ୍ୟାମ ବୋଲି ଜଣାଯାଏ ଯୋଉଟା କି ଲାର୍ଜେଷ୍ଟ ଡ୍ୟାମ କହିପାରିବ ଗୋଟେ ଭଲ୍ୟୁମ ଆକାରରେ ଠିକ ଅଛି। ଆଉ ଇଣ୍ଡିଆର ଲାର୍ଜେଷ୍ଟ ଆର୍ଟିଫିସିଆଲ ଲେକ୍ ମଧ୍ୟ କହିପାରିବା ଯୋଉଟା କି ଗୋବିନ୍ଦ ବଲ୍ଲଭ ପନ୍ତ ସାଗରକୁ ହେଲା। ଆଉ ରିହାଣ୍ଡ ରିଭର ଗୋଟେ ଟ୍ରିବ୍ୟୁଟରୀ କାହାର ନା ସନ୍ ରିଭର। ଆଉ ଲଙ୍ଗେଷ୍ଟ ୟାର୍ଦଲାଇନ ଡ୍ୟାମ ଯଦି ପଚାରିବ ନା କୋଉଟା ନା ହୀରାକୁଦ ଠିକ ଅଛି। ଏସବୁ ରହିବ ଇମ୍ପୋର୍ଟାଣ୍ଟ। ନେକ୍ସଟ ହାଇକୋର୍ଟ ଓୟାର ଏଷ୍ଟାବ୍ଲିଶ ବମ୍ବେ କୋଲକାତା ମାଦ୍ରାସ। ହାଇକୋର୍ଟ ଯୋଉ ଏଷ୍ଟାବ୍ଲିଶ ହେଇଥିଲା ବମ୍ବେ କୋଲକାତା ଯୋଉଟା କି 1861 ବେଳକୁ ହେଲା। ହାଇକୋର୍ଟ ଇଣ୍ଡିଆ ଆକ୍ଟ 1861 ଅନୁସାରେ ଆଉ ଏସବୁ ଏଷ୍ଟାବ୍ଲିଶ ହେଇଥିଲା ଠିକ ଅଛି। କରେଣ୍ଟଲି 25ଟା ହାଇକୋର୍ଟ ଦେଖିବାକୁ ମିଳେ ବମ୍ବେ ମାଦ୍ରାସ ଆଉ କୋଲକାତା ସବୁଠୁ ଓଲ୍ଡେଷ୍ଟ ହାଇକୋର୍ଟ ବୋଲି କହିପାରିବା ଠିକ ଅଛି। ଆଉ ହାଇକୋର୍ଟର ଜୁଡିଡିକ୍ସନ କଥା ଯଦି କହିବା ଆଉ ହାଇଏଷ୍ଟ କୋର୍ଟ ଅପିଲ ମଧ୍ୟ କହିପାରିବା ଷ୍ଟେଟର ଗୋଟେ ହେଲେ କଣ ହାଇକୋର୍ଟ ହେଇପାରିବ। ପ୍ରେଜେଣ୍ଟଲି ଯଦି ଜୁଡିଡିକ୍ସନ କଥା କହିବା ଯେମିତି ଅରିଜିନାଲ ଜୁଡିଡିକ୍ସନ ଏନ୍ଜୟ କରିଥାଏ ରିଟ୍ ଜୁଡିଡିକ୍ସନ ଏନ୍ଜୟ କରିଥାଏ ଆପିଲିଏଟ ସୁପରଭିଜରୀ ଆଉ କୋର୍ଟ ରେକର୍ଡ ହେଲା ଜୁଡିସିଆଲ ରିଭ୍ୟୁ ଏ ସବୁ ଗୁଡାକ ହାଇକୋର୍ଟ କଣ କରିଥାଏ ନା ଏନ୍ଜୟ କରିଥାଏ। ଲାଷ୍ଟ ହୋମ ଅଫ ହଙ୍ଗୁଲ ଡିଅର। ହଙ୍ଗୁଲ ଡିଅର ଘର କୋଉଠି ବୋଲି ପଚାରିଛି ତାହେଲେ ମନେ କି ଦଚିଗାମ ନ୍ୟାସନାଲ ପାର୍କ ଅଛି ଜାମ୍ମୁ କାଶ୍ମୀରରେ ଯୋଉଟା କି ହୋମ କହିପାରିବ କାହାର ଏଇ ଯୋଉ ହଙ୍ଗୁଲ ହେଲା ବଡ ସିଂହ ବାଲା ହରିଣ ଠିକ ଅଛି। which sports has 11 player ତାହେଲେ 11 ପ୍ଲେୟାର କୋଉ ସାଇଡ୍ ଦେଖ ଫୁଟବଲ ବା ତାକୁ ସକର ବୋଲି କହିପାରିବା। ତା ସହିତ ଗୋଲ୍ଫର ସେମିତି କିଛି ଫିକ୍ସ ନଥାଏ। ହକିର କେତେଟା ନା 7ଟା ହେଲା। ଆଉ ଯଦି ପଚାରିବ ବେସ୍ ବଲ କେତେଟା ନା 9ଟା ବାସ୍କେଟ ବଲ 5ଟା ହେଲା ବକ୍ସିଂର ଗୋଟେ ଗୋଟେ ଥାଏ ଚେସ୍ର ଗୋଟାଏ କ୍ରିକେଟର 11ଟା ଠିକ ଅଛି। କବାଡିର 7 ଜଣ ଖୋଖୋର 9 ଜଣ ବୋଲର କେତେ ଜଣ ନା 4 ଜଣ ଭଲିବଲର 6 ଜଣ ଆଉ ୱାଟର ପୋଲୋର 7 ଜଣ ଏସବୁ ଗୁଡାକ ମଧ୍ୟ ପଡିଥାଏ। ହେଡକ୍ୱାର୍ଟର ଅଫ୍ ସିପ୍ରି। ସିପ୍ରିର ହେଡକ୍ୱାର୍ଟର କୋଉଠି ବୋଲି ପଚାରିଛି ତାହେଲେ କୋଉଠି ହେଇଯିବ ନା ଜେନିଭା କୋପେନହେଗେନ ଆମଷ୍ଟରଡ୍ୟାମ ନା ଷ୍ଟୋକହୋମ। କମେଣ୍ଟ ବକ୍ସରେ ଆନ୍ସର କୁ ସିପ୍ରିର ହେଡକ୍ୱାର୍ଟର କୋଉଠି ତାହେଲେ ମନେ ତ ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ତାକୁ ସିପ୍ରି ବୋଲି କହିବା। 1966ରେ ଫର୍ମେସନ ହେଇଛି ହେଡକ୍ୱାର୍ଟର କୋଉଠି ଯୋଉଟା କି ସୋଲନା ବା ଷ୍ଟକହୋମ ସ୍ୱେଡେନ କଣ ହେଇଯିବ ଅପସନ ଡି ହେଇଯିବ ରାଇଟ ଆନ୍ସର। ସିଲା ଓ ଖାଜା ଇଜ ଏ ସୁଇଟ୍ ଫ୍ରମ୍। ତ ସିଲା ଓ ଖାଜା ଗୋଟେ ସୁଇଟ୍ କହିପାରିବା ଯୋଉଟା କି ନାଳନ୍ଦା ଡିଷ୍ଟ୍ରିକ୍ଟ ବିହାରର ଗୋଟେ ଫେମସ ସୁଇଟ୍ ବୋଲି କହିପାରିବା ଦଶହରା ଦିୱାଲି ଛଟ ପୂଜାରେ ଏସବୁ ଗୁଡା କଣ ହେଇଥାଏ ନା ପ୍ରସ୍ତୁତ ହେଇଥାଏ। ହେଲେ ଆନ୍ସର କଣ ହେଇଯିବ ବିହାର ହେଇଯିବ ରାଇଟ ଆନ୍ସର। ଦେଖ ଇଣ୍ଡିଆନ ପଲିଟି ଉପରୁ ଭରା କ୍ୱେଶ୍ଚନ୍ସ ଆସିଛି ଯୋଉଟା କି ମାନେ ସିଓର ସର୍ଟ ଟାଇପ ର କ୍ୱେଶ୍ଚନ୍ସ କହିବା ବାରମ୍ବାର ରିପିଟେଡ ହଉଛି ଆର୍ଟିକଲ୍ସ ହଉ କିମ୍ବା କାହାର କଣ କେତେ କହିପାରିବା ୟୁନିୟନ ଟେରିଟୋରି ଅଣ୍ଡରରେ ଯାଉଛି କଣ ଏ ସବୁ ଗୁଡା ବେସିକାଲି ଆମେ ଦେଖିବା। ବୋଥ ପାର୍ଲାମେଣ୍ଟ ଆଣ୍ଡ ଷ୍ଟେଟ ଲେଜିସ୍ଲେଚର କ୍ୟାନ୍ ଲେଜିସ୍ଲେଟ ଅନ୍। ତାହେଲେ ବୋଥ ପାର୍ଲାମେଣ୍ଟ ଆଉ ଷ୍ଟେଟ ଲେଜିସ୍ଲେଚର ଯୋଉଟା କି 47 ସେ ସବଜେକ୍ଟକୁ ନେଇକି ହେଇଛି ହେଲା ଯୋଉଟା କି ଆମର ଲେଜିସ୍ଲେଟ ଏଗୁଡା ସବୁ କରିପାରିବ। ତାହେଲେ ଆଙ୍କ ଭିତରୁ କୋଉଟା ନା ଆନ୍ସର ହେଇଯିବ କଣ ଅଲ୍ ଅଫ ଦ ଏବଭ ଠିକ ଅଛି ସବୁ ଯାକ କଣ କରିପାରିବ ନା ହେଇପାରିବ। ଆର୍ଟିକଲ 249 କହୁଛି ପାର୍ଲାମେଣ୍ଟ ଲ ଫର୍ମେସନ କରିପାରିବ ଯେତେବେଳେ ରିଜଲ୍ୟୁସନ 2/3 ମେଜରିଟିରେ ରାଜ୍ୟସଭାରେ କଣ ହେଇପାରିବ ନା ପାସ୍ ହେଇପାରିବ ହେଲା। ଆଉ ବହୁତ ସାରା ଅଛି ଯେମିତି ଏକ୍ଜିକ୍ୟୁଟିଭ ଫଙ୍କସନ୍ସ ରହିଲା ହେଲା କଣ କଣ ଅଛି ଯୋଉଟା କି ଭେଟୋ ପାୱାର ଅନ କନଫିଡେନ୍ସ ସେତିକି ମନେ ରଖିଥାଅ 47ଟା ସବଜେକ୍ଟକୁ ନେଇକି ଏସବୁ ହେଇ। ଡକ୍ଟରିନ୍ ଅଫ ପ୍ଲେଜର ଅଣ୍ଡର ହୁଇଚ ଆର୍ଟିକଲ ତାହେଲେ ଡକ୍ଟରିନ୍ ଅଫ ପ୍ଲେଜର ତାହେଲେ ଆର୍ଟିକଲ 310(1) ରେ ତାହେଲେ ଡକ୍ଟରିନ୍ ଅଫ ପ୍ଲେଜର ରହିଲା ଯୋଉଟା କି ଷ୍ଟେଟ ଅଫ ପ୍ରତ୍ୟେକ ମେମ୍ବର କଣ କରିପାରିବ ଡିଫେନ୍ସ ସର୍ଭିସ ସିଭିଲ ସର୍ଭିସ ଅଲ ଇଣ୍ଡିଆ ସର୍ଭିସ ଯେତିକି ସବୁ ରହିଲା ଏମାନେ ହୋଲ୍ଡ କରିପାରିବେ ଏନି ପୋଷ୍ଟ ଅଫ ୟୁନିୟନ ଆଉ ଷ୍ଟେଟ ଅଣ୍ଡରରେ ହେଲା। ତାହେଲେ ଆନ୍ସର କଣ ହେଇଯିବ 310 ହେଇଯିବ ରାଇଟ ଆନ୍ସର। ଆର୍ଟିକଲ 14 ଏନସିଓର ଇକ୍ୱାଲିଟି ଫର
ତାହେଲେ ଆର୍ଟିକଲ 14 ଆମେ କଣ କହୁଛି, ବିଫୋର ଦ ଲ ବା ଇକ୍ୱାଲ ପ୍ରୋଟେକ୍ସନ ଅଫ ଲ ବୋଲି କହୁଛି, ହଁ ନାଇଁ? ମାନେ ଏଇଆ ଯେ କି ଆର୍ବିଟାରୀ ଡିସ୍କ୍ରିମିନେସନ କେହି ପ୍ରୋହିବିଟ ହେଇପାରିବେନି। ତା ସହିତ ସୋସିଆଲ ଇନଇକ୍ୱାଲିଟିକୁ ଆଡ୍ରେସ୍ କରିପାରିବେ। ଏସବୁ ଗୁଡ଼ାକ ବେସିକାଲି ବା ଇକ୍ୱାଲିଟି ବିଫୋର ଲ ବୋଲି କହିପାରିବା। ସମସ୍ତଙ୍କୁ ଇକ୍ୱାଲ ପ୍ରୋଟେକ୍ସନ ଦିଆଯିବ ୟୁନିୟନ ଟେରିଟୋରୀ ଅଫ ଇଣ୍ଡିଆ ଭିତରେ। ଠିକ ଅଛି? ତା ଆନ୍ସର ହେଇଯିବ ଅପସନ ଡି ହେଇଯିବ ରାଇଟ ଆନ୍ସର। What is the tenure of a controller auditor general? CAG ର ଆମର ଟେନ୍ୟୁର କେତେ ବର୍ଷ? ଦେଖ ମନେ ହେଲା 6 ବର୍ଷ। 6 ବର୍ଷ କିମ୍ବା 65 ବର୍ଷ ବୋଲି କହିପାରିବା। ଆର୍ଟିକଲ 148 ରେ ମେନସନ ଅଛି। ନୋମିନେଟ୍ କିଏ କରନ୍ତି? ନା ପ୍ରାଇମ ମିନିଷ୍ଟର। ଆପଏଣ୍ଟମେଣ୍ଟ କିଏ ଦିଅନ୍ତି? ନା ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ବୋଲି କହିପାରିବା। ଠିକ ଅଛି? ଯଦି ପଚାରିବ ଏବେ ପ୍ରେଜେଣ୍ଟ CAG କଣ୍ଟ୍ରୋଲର ଅଡିଟର ଜେନେରାଲ ଇଣ୍ଡିଆର କିଏ ଅଛି? ନା କୁଣ୍ଡୁ ସଞ୍ଜୟ ମୂର୍ତ୍ତି ଏବେ ରିସେଣ୍ଟଲି କଣ ହେଇଛନ୍ତି? ଆପଏଣ୍ଟମେଣ୍ଟ ନେଇଛନ୍ତି। ଫାଷ୍ଟ ଜଏଣ୍ଟ ସିଟିଂ ଅଫ ପାର୍ଲାମେଣ୍ଟ ହେଲ୍ଡ ଫର ଫାଷ୍ଟ ଜଏଣ୍ଟ ସିଟିଂ ଯୋଉଟା ରହିଲା, ଯୋଉଟା କି ଡାଉରି ପ୍ରୋହିବିସନ ବିଲକୁ ନେଇକି ଏଟା ବେସିକାଲି ହେଇଥିଲା ହେଲା, ମନେ ରଖିଥାଅ। ଫାଷ୍ଟ ଏଭର ଜଏଣ୍ଟ ସିଟିଂ ହେଇଥିଲା 1961 ରେ। ଦେଖ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଆଉ ଇଏ ୟୁନିକ୍ ଟାଇପର କ୍ୱେଶ୍ଚିନ୍ସ ମଧ୍ୟ ଦେଖିବାକୁ ମିଳେ ହେଲା। ଆଉ ଜଏଣ୍ଟ ସିଟିଂ ବୋଥ ହାଉସରେ ଏବେ ପର୍ଯ୍ୟନ୍ତ 3 ଥର ମାତ୍ର ବସିଛି। ଠିକ ଅଛି? ଯୋଉଟା କି ଡାଉରି ପ୍ରୋହିବିସନ ଆକ୍ଟ ପାଇଁ, ଆଉ ଗୋଟେ ହେଲା ବ୍ୟାଙ୍କିଂ ସର୍ଭିସ କମିଶନ ପାଇଁ, ଆଉ ଗୋଟେ ପ୍ରିଭେନ୍ସନ ଅଫ ଟେରୋରିଜିମ 2002 ମସିହା ପାଇଁ। ଠିକ ଅଛି? ଆଉ ସ୍ପିକର ଯିଏ ରହିଲେ ଲୋକସଭାର ପ୍ରିଜାଇଡ୍ କରନ୍ତି ଜଏଣ୍ଟ ସିଟିଂକୁ। ଆଉ ମେମ୍ବର ଯୋଉ ରହିଲେ ରାଜ୍ୟସଭା ଆଉ ଆଲୋଟେଡ୍ ସିଟ୍ସ ଗୁଡା ଲୋକସଭାର, ଏସବୁ ଷ୍ଟ୍ରେନ୍ଥ ଅନୁସାରେ ଏସବୁ ଆରେଞ୍ଜମେଣ୍ଟ ହେଇଥାଏ ହେଲା। ଆଉ ଏହା ରହିଲା ଆଉ। ଆଉ ଡେଡ୍ ଲକ୍ ବିଟୱିନ୍ ଲୋକସଭା ଆଉ ରାଜ୍ୟସଭାର ବିଲରେ ଜଏଣ୍ଟ ସିଟିଂ ଏଟା ବସିଥାଏ। ଆଉ 108 ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଏଟା ମେନସନ ଅଛି ଆର୍ଟିକଲ, ଆଣ୍ଡ ଦ୍ୟାଟ୍ସ ଇଟ୍। ହୁଇଚ୍ ମୋସନ କ୍ୟାନ୍ ଗଭର୍ନମେଣ୍ଟ ମୁଭ୍? ତାହେଲେ କୋଉ ମୋସନକୁ ଗଭର୍ନମେଣ୍ଟ ମୁଭ୍ କରିପାରିବେ ବୋଲି ପଚାରିଛି। नो କନଫିଡେଣ୍ଟ, ଆଡଜର୍ନମେଣ୍ଟ, କନଫିଡେନ୍ସ ନା ସିଜିଓର ମୋସନ? ତାହେଲେ ଆନ୍ସର କଣ ହେଇଯିବ? ଅପସନ ସି ହେଇଯିବ ରାଇଟ ଆନ୍ସର, ଯୋଉଟା କି କନଫିଡେନ୍ସ ମୋସନ। ଠିକ ଅଛି? ଯେମିତି ଯଦି ଦେଖିବାକୁ ଗଲେ ଆମର ବହୁତ ସାରା ମୋସନ୍ସ ଅଛି, ଯେମିତି ଆମର ସେନ୍ସିଓର ମୋସନ୍ସ ରହିଲା। ସେନ୍ସିଓର ମୋସନ ଏଇଆ ଯେ ଷ୍ଟ୍ରଙ୍ଗ ଓପିନିଅନ କିମ୍ବା ଡିସଆପ୍ରୁଭାଲକୁ ନେଇକି ଗୋଟେ ମୋସନଟା ପାସ୍ ହେଇଥାଏ। ଏଇଟା କେବଳ ଇଣ୍ଟ୍ରୋଡ୍ୟୁସ ହୁଏ କୋଉଠି? ନା ଲୋକସଭାରେ। ଆଉ ଗୋଟେ ଅଛି କଟ୍ ମୋସନ ହେଲା, ଯେତେବେଳେ ଡିମାଣ୍ଡ କରିବ ଗୋଟେ ଫାଇନାନ୍ସ ବିଲକୁ ଗୋଟେ ଗଭର୍ନମେଣ୍ଟ ଦ୍ୱାରା, ଇଏ ବି ମଧ୍ୟ ଇଣ୍ଟ୍ରୋଡ୍ୟୁସ କରାଯାଏ କୋଉଠି? ନା ଲୋକସଭାରେ। ତାପରେ ଅଛି नो କନଫିଡେନ୍ସ ମୋସନ ଯୋଉଟା ରହିଲା, ଇଏ ମୋସନଟା ଲୋକସଭାରେ, ଆଉ ମିନିଷ୍ଟ୍ରି ଅଫ ଅଫିସ କଣ କରିଥାଏ? ତାଙ୍କୁ ରିମୁଭ୍ କରିଥାଏ। ଆଟଲିଷ୍ଟ 50 ଜଣ ମେମ୍ବର ଇଣ୍ଟ୍ରୋଡ୍ୟୁସ କରନ୍ତି ଏ ହାଉସରେ। ଆଉ ଇଏ ମଧ୍ୟ କୋଉଠି? ଲୋକସଭାରେ ଇଣ୍ଟ୍ରୋଡ୍ୟୁସ ହୋଇଥାଏ। ଆଡଜର୍ନମେଣ୍ଟ ମୋସନ ଯୋଉଟା କଥା କହିଲା, ଯୋଉଟା କି ଆଟେନସନ ସମସ୍ତେ ଦେଇଥାନ୍ତି ଅର୍ଜେଣ୍ଟ ପବ୍ଲିକ ଇମ୍ପୋର୍ଟାନ୍ସ ପାଇଁ, ଯୋଉଟା କି ଲୋକସଭାରେ ହିଁ ଓନ୍ଲି ପାରିତ ହୋଇଥାଏ। ଠିକ ଅଛି? ଆପଏଣ୍ଟମେଣ୍ଟ ଅଫ କାଉନସିଲ ଅଫ ମିନିଷ୍ଟର ହୁଇଚ୍ ଆର୍ଟିକଲ? ତାହେଲେ କୋଉ ଆର୍ଟିକଲରେ ଆପଏଣ୍ଟମେଣ୍ଟ କଥା କୁହାଯାଇଛି ମିନିଷ୍ଟର ମାନଙ୍କର? ଆର୍ଟିକଲ 74 ଇଣ୍ଡିଆନ କନଷ୍ଟିଟ୍ୟୁସନ, ଆଉ ଯୋଉଟା କି 1950 ରେ। ଠିକ ଅଛି? ଆଉ କହିଲା କି ଦେयर ସାଲ୍ ବି କାଉନସିଲ ଅଫ ମିନିଷ୍ଟର ୱିଥ ଦ ପ୍ରାଇମ ମିନିଷ୍ଟର ହେଡ୍ ଅଫ ଦ ହେଡ୍ ଆଣ୍ଡ ଆଡଭାଇସ୍ ଦ ପ୍ରେସିଡେଣ୍ଟ ଅଫ ଏକ୍ସରସାଇଜ ଅଫ ଫଙ୍କସନ କଥା କୁହାଯାଇଛି ଆର୍ଟିକଲ 74 ଅଣ୍ଡରରେ। ଠିକ ଅଛି? ହୁ ପ୍ରିସାଇଡ୍ ଓଭର ଜଏଣ୍ଟ ସେସନ? ଏବେ ଟିକେ ପୂର୍ବରୁ କହିଲି ଜଏଣ୍ଟ ସେସନକୁ କିଏ ପ୍ରିସାଇଡ୍ କରନ୍ତି ବୋଲି। ଆନ୍ସର ହେଇଯିବ କଣ? ନା ସ୍ପିକର ଅଫ ଦ ଲୋକସଭା ହେଲା। ଯଦି ତା ଆବସେନ୍ସ ଥିବେ ଡେପୁଟି ସ୍ପିକର, ଯଦି ତାଙ୍କ ଆବସେନ୍ସ ଥିବେ ଡେପୁଟି ଚେୟାରମ୍ୟାନ ଅଫ ରାଜ୍ୟସଭା କଣ କରିବେ? ନା ହେଲ୍ଡ କରିବେ। ଠିକ ଅଛି? ଜୁଡିସିଆଲ ରିଭ୍ୟୁ ଇଜ ବେସ୍ଡ ଅନ୍? ତାହେଲେ ଜୁଡିସିଆଲ ରିଭ୍ୟୁ କଥା ଏଠି କୁହାଯାଇଛି, ତ କାହା ଉପରେ ବେସ୍ କରିକି ଏଇଟା ହେଇଛି? ନା ଅପସନ ସି, ଯୋଉଟା କି ପ୍ରୋସିଡିଓର ଏଷ୍ଟାବ୍ଲିଶମେଣ୍ଟ ବାଇ ଲ ହେଇଯିବ ରାଇଟ ଆନ୍ସର। ଠିକ ଅଛି? ରିଟାୟାରମେଣ୍ଟ ଏଜ୍ ଅଫ୍ ହାଇକୋର୍ଟ ଜଜ୍? ହାଇକୋର୍ଟ ଜଜ୍ ମାନଙ୍କ ରିଟାୟାରମେଣ୍ଟ ଏଜ୍ କେତେ? ମନେକର 62 ହେଲା। ଆଉ ଆକର୍ଡିଂ ଟୁ ଆର୍ଟିକଲ 124 2 ଅଣ୍ଡରରେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ କଣ କରୁଛି? ନା ରିଟାୟାରମେଣ୍ଟ କଥା କୁହାଯାଇଛି। ଆଉ ସୁପ୍ରିମ କୋର୍ଟ କଥା କେତେ? ନା 65। ଏଟା 217 1 ରେ ମେନସନ ହେଲା। ଅନଟଚେବିଲିଟି ଆବୋଲିଶ ଅଣ୍ଡର ହୁଇଚ୍ ଆର୍ଟିକଲ? ତାହେଲେ ଅନଟଚେବିଲିଟି ଆବୋଲିଶ ଯୋଉଟା ହେଇଛି, ଯୋଉଟା କି ଆର୍ଟିକଲ 17 ଅଣ୍ଡରରେ ଏଠି କୁହାଯାଇଛି। ଠିକ ଅଛି? ହୁ କ୍ୟାନ୍ ଡିକ୍ଲେୟାର ଫାଇନାନ୍ସିଆଲ ଏମର୍ଜେନ୍ସି? ତାହେଲେ ଫାଇନାନ୍ସିଆଲ ଏମର୍ଜେନ୍ସି କିଏ ଡିକ୍ଲେୟାର କରିବେ? ନା ଅପସନ ବି ହେଇଯିବ ରାଇଟ ଆନ୍ସର, ପ୍ରେସିଡେଣ୍ଟ କଣ କରିବେ? ତାଙ୍କ ପାଖରେ ଅଥରାଇଜ ଅଛି, ସେ ଡିକ୍ଲେୟାର କରିବେ ଷ୍ଟେଟ୍ ଏମର୍ଜେନ୍ସି ଇଣ୍ଡିଆ ଭିତରେ ହେଲା। ଯେତେବେଳେ ଇକୋନୋମିକ ଷ୍ଟାବିଲିଟି କିମ୍ବା କ୍ରେଡିଟ ଉପରେ ଥ୍ରେଟ୍ ଆସେ, ଏସବୁ ଗୁଡାକ କରିଥାନ୍ତି ହେଲା। କାହା ରିକମେଣ୍ଡେସନରେ? ନା ଯୋଉ ୟୁନିୟନ କ୍ୟାବିନେଟର ରିକମେଣ୍ଡେସନରେ କରିଥାନ୍ତି।
फंडामेंटल राइट्स आर्टिकल 12 टू 35। ତାହେଲେ ଏ ଯୋଉ ଫଣ୍ଡାମେଣ୍ଟାଲ ଯୋଉ ରହିଲା ଯୋଉଟା କି ପାର୍ଟ 3 ରେ ମେନସନ ଅଛି, ଯୋଉଟା କି ରାଇଟ୍ ଟୁ ଇକ୍ୱାଲିଟି, ହେଲା, ଇକ୍ୱାଲିଟି ବିଫୋର ଲ, ପ୍ରୋହିବିସନ ଅଫ ଡିସ୍କ୍ରିମିନେସନ ଗ୍ରାଉଣ୍ଡ, ରିଲିଜିୟସ୍ ରେସ୍, କାଷ୍ଟ ସେକ୍ସ, ଠିକ ଅଛି, ଆଉ ପବ୍ଲିକ ଏମ୍ପ୍ଲୟମେଣ୍ଟ ମ୍ୟାଟର, ଏ ସବୁ ଗୁଡା ଯଦି କଥା କହିଲା, এটা ଗୋଟେ କଣ କ୍ୟାନଟ ବି ଆମେଣ୍ଡେଡ ନା ନନ୍ ଜଷ୍ଟିସିଏବଲ, କ୍ୟାନ୍ ବି ଆମେଣ୍ଡେଡ ନା ଆବସୋଲ୍ୟୁଟଲି ଫ୍ଲେକ୍ସିବଲ। ଆନ୍ସର ହେଇଯିବ କଣ, କ୍ୟାନ୍ ବି ଆମେଣ୍ଡେଡ, ତାକୁ ଆମେ ଆମେଣ୍ଡ ମଧ୍ୟ କରିପାରିବା, ଠିକ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଇଣ୍ଟରଷ୍ଟେଟ ୱାଟର ଡିସ୍ପ୍ୟୁଟ ହ୍ୱିଚ୍ ଆର୍ଟିକଲ, ତାହେଲେ ଇଣ୍ଟରଷ୍ଟେଟ ୱାଟର ଡିସ୍ପ୍ୟୁଟ ଯୋଉଟା ରହିଲା 262 ଅଣ୍ଡରରେ, ଯେତେବେଳେ ୱାଟର ଡିସ୍ପ୍ୟୁଟ ଆକ୍ଟ 1956 ରେ ଏନାକ୍ଟେଡ ହେଇଥିଲା, ଲାଇକ୍ ୟୁଜ କଣ୍ଟ୍ରୋଲ ଡିଷ୍ଟ୍ରିବ୍ୟୁସନ କୋଉଠି କୋଉ ଯିବ, ଏସବୁ ଗୁଡାକ ଆକ୍ଟରେ ମେନସନ ଅଛି କୋଉଠି, ଅପସନ ବି ହେଇଯିବ ରାଇଟ୍ ଆନ୍ସର। ହ୍ୱିଚ୍ ଆମେଣ୍ଡମେଣ୍ଟ ଇଣ୍ଟ୍ରୋଡ୍ୟୁସ ଜିଏସଟି, ତାହେଲେ ଜିଏସଟି କୋଉ ଆମେଣ୍ଡମେଣ୍ଟ ହେଇଥିଲା, ଯୋଉଟା କି 101ତମ ଆମେଣ୍ଡମେଣ୍ଟ ଆକ୍ଟ 2016 ମସିହା ଯେତେବେଳେ ପାସ୍ ହେଇଥିଲା, ସେଇଠି କଣ ହେଇଥିଲା ନା ଜିଏସଟି କଣ ହେଇଥିଲା, ଇଣ୍ଟ୍ରୋଡ୍ୟୁସ ହେଇଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ଆଉ 279 ଏ ରେ ଜିଏସଟି କାଉନସିଲ ଗୋଟେ ଫର୍ମେସନ ହେଇଥିଲା, ଯିଏ କି ପ୍ରେସିଡେଣ୍ଟ ଥିଲେ, ଆଡମିନିଷ୍ଟ୍ରେଟର ଥିଲେ, ହେଲା, ଆଉ ଫାଇନାନ୍ସ ମିନିଷ୍ଟର ମଧ୍ୟ ଚେୟାରମ୍ୟାନସିପ ଦାୟିତ୍ୱ ନେଇଥିଲେ, କାହାର ନା ଜିଏସଟି କାଉନସିଲ, ବୁଝିଗଲା। ଆଉ ଆଉ ଯଦି ପଚାରିବ 101 ଯୋଉଟା ରହିଲା, ଯୋଉଟା କି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ରହିଲା, ଆଣ୍ଡ 102 ଯୋଉଟା କଥା କହିବା, ଯୋଉଟା କି ଆମର ବ୍ୟାକୱାର୍ଡ କ୍ଲାसेସ୍ କଥା କୁହାଯାଇଥିଲା, ଆଉ 103 ଯଦି କଥା କହିବା, ଯୋଉଟା କି 10% ରିଜର୍ଭେସନ କଥା କୁହାଯାଇଥିଲା ୱିକର ସେକ୍ସନ ମାନଙ୍କୁ, ଆଉ 104 ଯୋଉଟା ଥିଲା ଆମର ଆଙ୍ଗ୍ଲୋ ଇଣ୍ଡିଆନ କମ୍ୟୁନିଟିକୁ ରିମୁଭ୍ କରାଯାଇଥିଲା ଏ ସିଟ୍ସ ଗୁଡାକ ମଧ୍ୟ, ଠିକ ଅଛି। ତାପରେ ଫାଦର ଅଫ ଲୋକସଭା, ଲୋକସଭାର ଫାଦର କାହାକୁ ବୋଲି କୁହାଯାଏ, ତାହେଲେ ମନେକର ପି ଏ ସାଙ୍ଗମା, ରବି ରେ ନା ଜିବି ମାବଲାଙ୍କର, ନା ବଲରାମ ଝାକର, ନା କୋଉଟା ବୋଲି କହିପାରିବା, ହେଲା। ମନେକର ଜିବି ମାବଲାଙ୍କର ଯୋଉ ରହିଲା, ଏଇଟା ଫାଦର ଅଫ ଲୋକସଭା ବୋଲି କୁହାଯାଏ, ଏଇଟା କି ଆମର ଜବାହରଲାଲ ନେହେରୁ ହିଁ ଏଟାକୁ ଦେଇଥିଲେ, ଠିକ ଅଛି, ଯିଏ କି ଫାଷ୍ଟ ସ୍ପିକର ଥିଲେ ଲୋକସଭାର, ଆଉ ତାଙ୍କୁ ମଧ୍ୟ ଦାଦା ସାହେବ ବୋଲି ପପୁଲାରଲି ଜଣାଯାଏ, ହେଲା। ଇଭେନ ମଧ୍ୟ ସେ ମାବଲାଙ୍କର ଯିଏ ଥିଲେ ଫାଉଣ୍ଡର କହିପାରିବା ନ୍ୟାସନାଲ ରାଇଫଲ ଆସୋସିଏସନର ମଧ୍ୟ, ତାଙ୍କ ଦ୍ୱାରା ବହୁତ ସାରା ବୁକ୍ସ ମଧ୍ୟ ଲେଖା ହେଇଥିଲା, ଯେମିତି କି ଆମର ମାଇ ଲାଇଫ ଆଟ୍ ଦ ବାର ବି ଲେଖା ହେଇଥିଲା, ହେଲା, ଆଉ ଆଣ୍ଡ ସୋ ଅନ୍, ହେଲା। ଆଉ ଆୟଙ୍ଗର ଥିଲେ ଫାଷ୍ଟ ଡେପୁଟି ସ୍ପିକର, ହେଲା। ଆଉ ଏକେ ଗୋପାଳନ ଥିଲେ ଫାଷ୍ଟ ଲିଡର ଅପୋଜିସନର, ମେଇରା କୁମାର ଯଦି କଥା ପଚାରିବ ନା ଫାଷ୍ଟ ଫିମେଲ ସ୍ପିକର, ହେଲା। ଆଉ ଜନ୍ ମାଥାଏ କଣ ଥିଲେ, ଫାଷ୍ଟ ବଜେଟ ଉପସ୍ଥାପିତ କରିଥିଲେ ଲୋକସଭାରେ, ଏ ସବୁ ଗୁଡାକ ଷ୍ଟାଟିକ କଥା ମନେ ରଖ। ତାପରକୁ ଯିବା, ହାଉ ମେନି ରାଇଟ୍ସ ଅଣ୍ଡର ଆର୍ଟିକଲ 19, ଆର୍ଟିକଲ 19 ଅଣ୍ଡର କେତେଟା ରାଇଟ୍ସ ତମକୁ ଦିଆଯାଇଛି, ତ 6ଟା ଫ୍ରିଡମ ତମକୁ ଦିଆଯାଇଛି ଆର୍ଟିକଲ 19 ଅଣ୍ଡରରେ, ବୁଝିଗଲା। ଆଉ ଯଦି ପଚାରିବ କଣ କଣ, ଯେମିତି କି ଆମର ସବୁ ଯାକ ସିଟିଜେନ ଫ୍ରିଡମ ଅଫ ସ୍ପିଚ କଥା କୁହାଯାଇଛି, ଏକ୍ସପ୍ରେସନ, ହେଲା। ଆଉ ଆସେମ୍ବଲି କଥା କୁହାଯାଇଛି, ଆଉ କୋଅପରେଟିଭ ସୋସାଇଟିରେ, ହେଲା, ତମେ ଟେରିଟୋରିରେ ଫ୍ରିଲି ମୁଭ୍ କରିପାରିବ, ହେଲା, ତମେ ଯେକୌଣସି ଜାଗାରେ ସେଟଲ ମଧ୍ୟ ହେଇପାରିବ, ତମେ ପ୍ରାକ୍ଟିସ କରିପାରିବ ଏନି ପ୍ରଫେସନ, ଏସବୁ କଥା କୁହାଯାଇଛି। ତାପରକୁ ଯିବା, କ୍ୱେଶ୍ଚିନ୍ କଣ ନା ଚାଇଲ୍ଡ ଲେବର ପ୍ରୋହିବିସନ ଇନ ହ୍ୱିଚ୍ ଆର୍ଟିକଲ, ଚାଇଲ୍ଡ ଲେବର ପ୍ରୋହିବିସନ ଆର୍ଟିକଲ 24 ରେ କୁହାଯାଇଛି, ଯୋଉଟା କି 14 ବର୍ଷରୁ କମ ପିଲାମାନଙ୍କୁ କୋଉଠି ବି ଫ୍ୟାକ୍ଟ୍ରି ମାଇନ୍ସ ହଜାର୍ଡିୟସ୍ ଅକୁପେସନରେ କଣ କରିବନି ନା ତାଙ୍କୁ କାମ କରିବ। आरटीई राइट टू एजुकेशन एक्ट added as FR in, ତାହେଲେ ଏ ଯୋଉ ଆରଟି କଥା କହିଲା କେବେ ହେଇଥିଲା, ଯୋଉଟା କି କୋଉ ମସିହାରେ ଏଟା କଣ ହେଇଥିଲା ନା ଲାଗୁ କରାହେଇଥିଲା ବୋଲି ପଚାରୁଛି, 2002 ନା 2001 ନା 1998 ନା 1999 ରେ, ତ କଣ ହେଇଯିବ ଅପସନ ଏ 2002 ମସିହାରେ କଣ ହେଇଥିଲା ନା ଏ ଆକ୍ଟଟା ପାସ୍ କରାହେଇଥିଲା, ଠିକ ଅଛି, ରାଇଟ୍ ଟୁ ଏଜୁକେସନ ବୋଲି କହିପାରିବା, ଯୋଉଟା କି 86 ଆମେଣ୍ଡମେଣ୍ଟ ଆକ୍ଟ ଆର୍ଟିକଲ 21 ଏ ରେ ମେନସନ ଏଟା କରାଯାଇଥିଲା, ବୁଝିଗଲା। ତାପରେ କହିଲି ଫାଷ୍ଟ ଫିମେଲ ସ୍ପିକର କିଏ ନା ମେରା କୁମାର, ଇଜି ଅଛି। ଆଚ୍ଛା, ଇଣ୍ଡିଆନ୍ ହିଷ୍ଟ୍ରି ଅଫ୍ ଫ୍ରିଡମ ଷ୍ଟ୍ରଗଲ ଉପରୁ ବି ଦେଖିଦେବା କୋଉ କୋଉ ଭଳିଆ କ୍ୱେଶ୍ଚନ ଆସିଛି। ଇଣ୍ଡିଆ ଆଟେଣ୍ଡ ଡୋମିନିୟନ ଷ୍ଟାଟସ ଅନ୍, ତାହେଲେ ଆଟେଣ୍ଡ କରିଥିଲା କେବେ ଡୋମିନିୟନ ଷ୍ଟାଟସ ଇଣ୍ଡିଆ କଣ କରିଥିଲା ନା ପାଇଥିଲା ବୋଲି ପଚାରୁଛି, ତ ଆଙ୍କ ଭିତରୁ କେବେ ନା ମନେକର 15 ଅଗଷ୍ଟ 1947 ମସିହାରେ କଣ କରୁଥିଲା ଡୋମିନିୟନ ଷ୍ଟାଟସ ଏଠି ଦେଖିବାକୁ ମିଳିଥିଲା, ଯୋଉଟା କି କହିପାରିବା ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ତାଙ୍କୁ ମିଳିଥିଲା। ପ୍ରଫେଟ ଅଫ ନ୍ୟୁ ଇଣ୍ଡିଆ,
ପ୍ରଫେଟ୍ ଅଫ୍ ନ୍ୟୁ ଇଣ୍ଡିଆ ଏଟାକୁ କିଏ ବୋଲି କହିଥିଲେ? ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ରହିବ ଆଉ ମଧ୍ୟ ୟୁନିକ୍ କୋଶ୍ଚିନ୍ ବୋଲି କହିପାରିବା। ତାହେଲେ କିଏ କହିଥିଲା? ନା ରାଜା ରାମମୋହନ ରୟ ଥିଲେ, ଯିଏକି ଫାଦର ଅଫ୍ ମଡର୍ଣ୍ଣ ଇଣ୍ଡିଆ ରେନିଜେନ୍ସ ବୋଲି କହିପାରିବା। ଯିଏକି 1772 ବେଙ୍ଗଲରେ ସେ କଣ କରିଥିଲେ? ଜନ୍ମଗ୍ରହଣ କରିଥିଲେ। 1814 ବେଳକୁ ଆତ୍ମୀୟ ସଭାକୁ ସିଏ ଫାଉଣ୍ଡ କରିଥିଲେ। ହେଲା। କାଷ୍ଟ ସିଷ୍ଟମ, ଅନଟଚେବିଲିଟି, ସୁପରଜିସନ ଏସବୁ ଗୁଡାକୁ ସେ ବହୁତ ବିରୋଧ କରୁଥିଲେ। Which PM died abroad? ତାହେଲେ ଆଙ୍କ ଭିତରୁ ଆବ୍ରୋଡରେ କିଏ ମରିଥିଲେ? ନା ଲାଲ ବାହାଦୁର ଶାସ୍ତ୍ରୀ। ଠିକ ଅଛି। ଯିଏକି ଇଣ୍ଡିଆର ସେକେଣ୍ଡ ପ୍ରାଇମ ମିନିଷ୍ଟର, ଯିଏକି ତାସ୍କେଣ୍ଡରେ କଣ ହେଇଥିଲେ ବା ସୋଭିଏତ ୟୁନିୟନରେ ତାଙ୍କର ଡେଥ୍ ହେଇଥିଲା, ଯୋଉଟା କି କାର୍ଡିଆଲ ଆରେଷ୍ଟ ବୋଲି ବି ମଧ୍ୟ ଅଫିସିଆଲ ସୂତ୍ରରୁ କୁହାଯାଏ। ଠିକ ଅଛି। ଯଦି ପଚାରିବ ତିନି ଥର କିଏ ପିଏମ ହେଇଥିଲା, ଥ୍ରୀ ପିଏମ ଯେ ଇଣ୍ଡିଆର ତାପରେ ପରେ ହେଇଥିଲେ ନରସିଂହା ରାଓ, ଅଟଳ ବିହାରୀ ବାଜପେୟୀ, ମନମୋହନ ସିଂ, ତାପରେ ଆସିଲେ ନରେନ୍ଦ୍ର ମୋଦି। ଠିକ ଅଛି। ଆଉ ହେଇଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ନେକ୍ସଟ, ଡ୍ରାଫ୍ଟ କନଷ୍ଟିଟ୍ୟୁସନ ଫାଷ୍ଟ ପବ୍ଲିଶ୍ଡ। ତାହେଲେ ଯୋଉ ଫାଷ୍ଟ ଯୋଉ ଡ୍ରାଫ୍ଟ କନଷ୍ଟିଟ୍ୟୁସନ ଆସିଥିଲା କେବେ ପବ୍ଲିଶ ହେଇଥିଲା? ତାହେଲେ ଫେବୃଆରୀ ମାସ 1948 ମସିହା ଯୋଉଟା ରହିଲା ଅପସନ ଏ 21 ଫେବୃଆରୀ, ସେଠି କଣ ହେଇଥିଲା? ଡ୍ରାଫ୍ଟ ହେଇଥିଲା ଇଣ୍ଡିଆନ କନଷ୍ଟିଟ୍ୟୁସନରେ 4 ମାସ ଏଲିୟରରେ, ଯୋଉଟା କି କନଷ୍ଟିଟ୍ୟୁସନ ଆଡଭାଇଜର କିଏ ଥିଲେ? ନା ବିଏନ ରାଓ ଥିଲେ। ଆଉ ତାକୁ ମଧ୍ୟ ପ୍ରିପେୟାର କରିଥିଲେ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ତ ଆଲାଡି କୃଷ୍ଣସ୍ୱାମୀ ଆୟଙ୍ଗର ଥିଲେ, ଏନ୍ ଗୋପାଳ ସ୍ୱାମୀ ଥିଲେ, ବି ଆର୍ ଆମ୍ବେଦକର, କେ ଏମ୍ ମୁନ୍ସି, ମୋହମ୍ମଦ ସଦୁଲ୍ଲା, ବି ଏଲ୍ ମିତ୍ତର, ଡିପି କୈତାନ, ହେଲା, ଏସବୁ ଗୁଡାକ ଥିଲେ। ସୋମନାଥ ଟେମ୍ପଲ ଡେଷ୍ଟ୍ରଏଡ୍ ବାୟ ମହମ୍ମଦ ଇନ୍। ହେଲେ ସୋମନାଥ ଟେମ୍ପଲ ଯୋଉ ଡେଷ୍ଟ୍ରୟ ହେଇଥିଲା, ମହମ୍ମଦ ଯିଏ ଥିଲେ 1025 ଏଡିରେ କଣ କରିଥିଲେ? ନା 30,000 ସୋଲଜରକୁ ନେଇକି ଆସିଥିଲେ। ଆଉ ସୋମନାଥ ଟେମ୍ପଲ କଣ କରିଥିଲେ? ନା ଡେଷ୍ଟ୍ରୟ କରିଥିଲେ। ଯେ କି କିଏ? ନା ମହମ୍ମଦ ଗଜନୀ। ହେଲା। ଆଉ ଇଏ କଣ କରିଥିଲେ? ପ୍ଲଣ୍ଡର ମଧ୍ୟ କରିଥିଲେ, ଯୋଉଟା କି ପାରମର କିଙ୍ଗ ଯୋଉ ଭୋଜକୁ ତାକୁ ମଧ୍ୟ ମାରିକି ଆଉ ତାଙ୍କୁ କଣ କରିଥିଲେ? ସବୁ ଚୋରି କରିକି ନେଇଥିଲେ। 17 ଥର କଣ କରିଥିଲେ? ନା ଭାରତ ଆକ୍ରମଣ କରିଥିଲେ। ତାପରେ ସତୀ ସିଷ୍ଟମ ଆବୋଲିସ୍ଡ ଇନ୍। ସତୀ ସିଷ୍ଟମ ଆବୋଲିଶ କୋଉ ବର୍ଷ ହେଇଥିଲା? ନା 1829 ମସିହାରେ ସତୀ ସିଷ୍ଟମ ଟା କଣ ହେଇଥିଲା? ଆବୋଲିଶ ହେଇଥିଲା, ଯିଏ କି ଗଭର୍ଣ୍ଣର ଜେନେରାଲ ଲର୍ଡ ୱିଲିୟମ ବେଣ୍ଟିଙ୍କ ଦ୍ଵାରା କରାହେଇଥିଲା। ଠିକ ଅଛି। ରାଜା ରାମମୋହନ ରୟ ମଧ୍ୟ ଭୋସିଫେରସ୍ ଥିଲେ, ଲାଇକ୍ ସତୀ ଏଗେନଷ୍ଟରେ ଏ ସବୁ ମଧ୍ୟ କରିଥିଲେ। ତାପରେ ଲିଡର ଅଫ 1857 ରିଭୋଲ୍ଟ ଇନ୍ ଜଗଦୀଶପୁର। ତାହେଲେ ଜଗଦୀଶପୁର ଯୋଉ ରିଭୋଲ୍ଟ କିଏ ଥିଲେ? ନା କୁନୱର ସିଂ ଥିଲେ। ଠିକ ଅଛି। ଯିଏ କି କହିପାରିବା ଯୋଉ ଜଗଦୀଶପୁର କୋଉଠି? ନା ବିହାର ବୋଲି କହିପାରିବା। ସେଠି କଣ କରିଥିଲେ? ନା ସପ୍ରେସ୍ କରିଥିଲେ। ଲିଡର କଥା ମନେକୁ 1857 ବେଳକୁ ନାନା ସାହେବ ଥିଲେ କାନପୁରରେ, ଆଉ ବେଗମ ହଜରତ ମହଲ ଥିଲେ କୋଉଠି? ନା ଲକ୍ଷ୍ନୌରେ। ଜେନେରାଲ ଭଗତ ଖାନ ଥିଲେ ଦିଲ୍ଲୀରେ। ମୌଲାନା ଅବଦୁଲ୍ଲା ଥିଲା କୋଉଠି? ନା ଫୈଜବାଦରେ। ରାନୀ ଲକ୍ଷ୍ମୀ ଥିଲେ କୋଉଠି? ନା ଝାନ୍ସୀରେ। ଏସବୁ ଇମ୍ପୋର୍ଟାଣ୍ଟ ଲିଡର ଥିଲେ ରିଭୋଲ୍ଟ ଅଫ 1857 ର, ମନେ ରଖ। HSRA ଫାଉଣ୍ଡେଡ ଇନ୍। ତାହେଲେ HSRA କେବେ ଫାଉଣ୍ଡ କରାହେଇଥିଲା ବା କୋଉ ମସିହାରେ ଏଇଟା ଫାଉଣ୍ଡ କରାଯାଇଥିଲା? ତମର ତ ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ ବୋଲି କହିପାରିବା। 1928 ମସିହାରେ କଣ ହେଇଥିଲା? ନା ଫାଉଣ୍ଡ କରାଯାଇଥିଲା। ଯୋଉଟା କି ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୁଖଦେବ, ଏସବୁ ଚାଟାର୍ଜୀ ଏସବୁ ମିଶିକି କଣ କରିଥିଲେ? ନା ଆରମ୍ଭ କରିଥିଲେ ବା ଇଏ କରିଥିଲେ। ଠିକ ଅଛି। ନେକ୍ସଟ, ଭୁଦାନ ମୁଭମେଣ୍ଟ ଷ୍ଟାର୍ଟେଡ ବାୟ। ଭୁଦାନ ମୁଭମେଣ୍ଟକୁ କିଏ ଆରମ୍ଭ କରିଥିଲା ବୋଲି ପଚାରୁଛି? ତାହେଲେ ଆନ୍ସର କଣ ହେଇଯିବ? ଯେ କି ବିନୋବା ଭାବେ ହେଇଯିବ, ଯେ କି ସେ ଭୁଦାନ ମୁଭମେଣ୍ଟକୁ କଣ କରିଥିଲେ? ନା ଷ୍ଟାର୍ଟ କରିଥିଲେ। ହେଲା। ଇଭେନ ମଧ୍ୟ ବ୍ଲଡ ଲେସ୍ ରିଭଲ୍ୟୁସନ ମଧ୍ୟ ତାକୁ ଜଣାଯାଏ। ନେକ୍ସଟ, ହ୍ୱାଟ ଇଜ ଦ ପ୍ରପୋଜ ଅଫ ପୁନା ପ୍ୟାକ୍ଟ? ପୁନା ପ୍ୟାକ୍ଟର କଣ ପ୍ରପୋଜ ଥିଲା? ବେସିକାଲି ଡିପ୍ରେସ କ୍ଲାସକୁ ଏଠି କଣ ହେଇଥିଲା? ଆଉ ତାଙ୍କର ଡିମାଣ୍ଡ ଥିଲା ଡିପ୍ରେସ କ୍ଲାସକୁ ଇନକ୍ରିଜ କରିବା ପଲିଟିକାଲ ରିପ୍ରେଜେଣ୍ଟେସନରେ। ହେଲା। ମହାତ୍ମା ଗାନ୍ଧୀ ଆଉ ଆମ୍ବେଦକର 1932ରେ ଏ ସେଟଲମେଣ୍ଟ ଗୋଟେ ନେଗୋସିଏଟ ହେଇଥିଲା, ଆଉ ପୁନା ପ୍ୟାକ୍ଟ ମଧ୍ୟ ସାଇନ୍ ହେଇଥିଲା। ଠିକ ଅଛି। ତାପରେ where did Bose hoist Indian flag? ଇଣ୍ଡିଆନ ଫ୍ଲାଗକୁ ବୋସ୍ କୋଉଠି ହଏଷ୍ଟ କରିଥିଲେ? ଯୋଉଟା କି ପୋର୍ଟ ବ୍ଲେୟାର ରହିଲା ଆଣ୍ଡାମାନ ଆଉ ନିକୋବରରେ। ତ ହଏଷ୍ଟ କରିଥିଲେ କେବେ? ନା 30 ଡିସେମ୍ବର 1943 ବେଳକୁ। ତାପରେ ପରେ ସେ ପ୍ରେସିଡେଣ୍ଟ ହେଇଥିଲେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର 1938 ଆଉ
39 ତ ରିଜାଇନ୍ ଦେଇଥିଲେ ଠିକ୍ ଅଛି। ଆଉ ତାଙ୍କର ଫେମସ୍ ସ୍ଲୋଗାନ ବି ମନେ ରଖିଥାଅ, ଗିଭ୍ ହିମ୍ ଲର୍ଡ ଆଇ ୱିଲ୍ ଗିଭ୍ ୟୁ ଫ୍ରିଡମ୍, ଦିଲ୍ଲୀ ଚାଲୋ, ଜୟ ହିନ୍ଦ ଏସବୁ ଥିଲେ। 1920 ବେଳକୁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାସ୍ ହେଇଥିଲେ। 1921ରେ ରିଜାଇନ୍ ଦେଇଥିଲେ ସିଭିଲ୍ ସର୍ଭିସରୁ। ହୁ କଲ୍ଡ ଆଇଏନସି ଏ ବେଗିଂ ଇନଷ୍ଟିଚ୍ୟୁଟ୍? ତାହେଲେ ବେଗିଂ ଇନଷ୍ଟିଚ୍ୟୁଟ୍ ବୋଲି ତାଙ୍କ ଭିତରୁ କିଏ କହିଥିଲା ବୋଲି ପଚାରିଛି। ତ ଆନ୍ସର କଣ ହେଇଯିବ? ଅରବିନ୍ଦ ଘୋଷ ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ଅରବିନ୍ଦ ଘୋଷ କହିଥିଲେ। ଆଉ ଫେମସ୍ ପିପୁଲଙ୍କର ଓପିନିଅନ୍ ବି ମଧ୍ୟ ମନେ ରଖ, ଯୋଉଟା କି ବିପିନ ଚନ୍ଦ୍ର ପାଲ କଣ କହିଥିଲେ ନା ଆଇଏନସି ପ୍ଲେଇଂ ୱିଥ୍ ବବଲ୍ସ ହେଲା। ବାଲ ଗଙ୍ଗାଧର ତିଲକ କହିଥିଲେ ଆଇଏନସି ସୁଡ୍ ବି ଡିଷ୍ଟିଂଗୁଇଶ ବିଟୱିନ୍ ବେଗିଂ ଆଣ୍ଡ କ୍ଲେମିଂ ରାଇଟ୍ସ, ଏସବୁ ଗୁଡା କଥା ମଧ୍ୟ କହିଥିଲେ। ନେକ୍ସଟ, କଂଗ୍ରେସ ଆଣ୍ଡ ଲିଗ୍ ଆଗ୍ରିମେଣ୍ଟ 1961, ସରି 16 ଯୋଉଟା କଥା କହିଲା, ଏଟାକୁ କାହା ଭିତରେ ସାଇନ୍ ହେଇଥିଲା ବୋଲି ପଚାରିଛି। ତ ମନେ ରଖିଥାଅ, ବାଲ ଗଙ୍ଗାଧର ତିଲକ ଆଉ ମହମ୍ମଦ ଅଲି ଜିନ୍ନାଙ୍କ ଭିତରେ ଲକ୍ଷ୍ନୌ ପ୍ୟାକ୍ଟ କଣ ହେଇଥିଲା ନା ସାଇନ୍ ହେଇଥିଲା 1916 ମସିହାରେ। ଏ ରେଜଲ୍ଟରେ କଣ ହେଇଥିଲା ନା ମୁସଲିମ ଲିଗ ଲିଡର ଆଗ୍ରିଡ୍ ହେଇଥିଲେ କଂଗ୍ରେସରେ ଜଏନ୍ କରିବା ପାଇଁ, ଆଉ ଆଗକୁ ସବୁ ମୁଭମେଣ୍ଟରେ କଣ କରିବା ପାଇଁ ନା ପାର୍ଟିସିପେଟ୍ କରିବା ପାଇଁ। ଠିକ ଅଛି। ନେକ୍ସଟ, ଫାଷ୍ଟ ପଲିଟିକାଲ ଅର୍ଗାନାଇଜେସନ 1838, ହେଲେ ଫାଷ୍ଟ ଯୋଉ ପଲିଟିକାଲ ଅର୍ଗାନାଇଜେସନ କଣଟା ଥିଲା ମନେ ରଖିଥାଅ, ଲ୍ୟାଣ୍ଡ ହୋଲ୍ଡର ସୋସାଇଟି, ତାକୁ ଜମିନଦାରୀ ଆସୋସିଏସନ ବୋଲି କହିବା। ଅପସନ ଏ ହେଇଯିବ ରାଇଟ୍ ଆନ୍ସର, ଯାହାକି ମାର୍ଚ୍ଚ ମାସ 1838 ମସିହାରେ କୋଲକାତାରେ ହିଁ ଷ୍ଟାର୍ଟ ହେଇଥିଲା। ସୁଲତାନ ନଟ୍ ବର୍ନ ଆଜ୍ ଏ ସ୍ଲେଭ୍, ତ ଆଙ୍କ ଭିତରୁ କୋଉ ସୁଲତାନ ଗୋଟେ ସ୍ଲେଭ୍ ହିସାବରେ ଜନ୍ମ ନେଇନାହାନ୍ତି। ତାହେଲେ ଆନ୍ସର କଣ ହେଇଯିବ? ଆଲ୍ଲାଉଦ୍ଦିନ ଖିଲଜି ହେଇଯିବ ରାଇଟ୍ ଆନ୍ସର, ଯିଏକି ସେକେଣ୍ଡ ରୁଲର ଖିଲଜି ଡିନାଷ୍ଟିର। ସେ ମିଲିଟାରୀ କନକ୍ୱେଷ୍ଟ ଆଉ ଆଡମିନିଷ୍ଟ୍ରେଟିଭ ରିଫର୍ମସ ପାଇଁ ସେ ବହୁତ ଫେମସ ଥିଲେ। ଠିକ ଅଛି, ଯେମିତି କି ତାଙ୍କର ଏମ୍ପାୟାର ଗୁଡାକ ଗୁଜରାଟ, ରଥମ୍ବୋର, ଚିତ୍ତଗଡ଼, ଏ ସବୁ ଗୁଡାକ ସେ ଯାଇଥିଲେ। ଠିକ ଅଛି, ତାକୁ ଆଲି ଗୁରସାପ ମଧ୍ୟ ତାଙ୍କୁ ବୋଲି ଜଣାଯାଏ। ଠିକ ଅଛି, ଆଉ ବଲବନ ଯିଏ ଥିଲେ, ଯିଏ କି ତୁର୍କିଶ ଥିଲେ, ସେ ସ୍ଲେଭ୍ ଥିଲେ ଦିଲ୍ଲୀ ସୁଲତାନେଟର ମଧ୍ୟ। ତାପରେ କୁତୁବୁଦ୍ଦିନ ଆଇବାକ ମଧ୍ୟ ବି ଥିଲେ, ଇଲତୁତମିଶ ବି ମଧ୍ୟ ଦେଖିବାକୁ ମିଳିଥିଲେ। ତାପରେ ରିଏଲ ଫାଉଣ୍ଡର ଅଫ ପର୍ତ୍ତୁଗିଜ ପାୱାରର ରିଏଲ ଫାଉଣ୍ଡର କିଏ ବୋଲି ପଚାରିଛି। ତାହେଲେ ଆଲଫାସନ ଡି ଆଲବାକ୍ୟୁକି, ଯେ କି ଫାଉଣ୍ଡେସନ ପକେଇଥିଲେ ପର୍ତ୍ତୁଗିଜର, ତାପରେ ରିପ୍ଲେସ୍ କରିଥିଲେ କିଏ ନା ଆଲମେଡା ହେଲା, ଯୋଉଟା କି ଗଭର୍ଣ୍ଣର ହିସାବରେ 1509 ବେଳକୁ କରିଥିଲେ। ତାପରେ ସେ କଣ କରିଥିଲେ 1510 ବେଳକୁ କ୍ୟାପଚର କରିଥିଲେ ଗୋଆ, କୋଉଠୁ କାହାଠୁ ନା ସୁଲତାନ ଅଫ ବିଜାପୁରଠୁ। ଠିକ ଅଛି, ଆଉ ରିଏଲ ଫାଉଣ୍ଡର କଥା ପଚାରିବ ନା ନା ଆଲଫାସୋନ ଡି ଆଲବାରକ୍ୟୁକି ହେଇଯିବ ରାଇଟ୍ ଆନ୍ସର। ପଲିଟିକାଲ ପ୍ରିଜନର ହୁ ଡାଏଡ୍ ଆଫ୍ଟର ହଙ୍ଗର ଷ୍ଟ୍ରାଇକ୍, ତାଙ୍କ ଭିତରୁ ପଲିଟିକାଲ ପ୍ରିଜନର କିଏ ଯେ କି ହଙ୍ଗର ଷ୍ଟ୍ରାଇକରେ ତାଙ୍କ ଡେଥ୍ ହେଇଥିଲା। ହେଲେ ମନେ ରଖିଥାଅ, ଯତୀନ ଦାସ, ଅପସନ ଏ ହେଇଯିବ ରାଇଟ୍ ଆନ୍ସର, ବା ଜିତେନ୍ଦ୍ର ନାଥ ଦାସ ବୋଲି କହିପାରିବା, ଯେ କି 63 ଦିନ ଲଙ୍ଗ ଫାଷ୍ଟିଂରେ ସେ କଣ ହେଇଥିଲା ତାଙ୍କର ଡେଥ୍ ହେଇଯାଇଥିଲା। ହେଲା, ବହୁତ ଇମ୍ପୋର୍ଟାଣ୍ଟ ଫ୍ରିଡମ ଫାଇଟର ଥିଲେ। ଯେମିତି ଭଗତ ସିଂ, ଜୟରାଜଗୁରୁ, ସୁଖଦେବ, ସେମାନଙ୍କୁ ଫାଶୀ ଦିଆଯାଇଥିଲା ଲାହୋର କନସ୍ପିରେନ୍ସି କେସ୍ ପାଇଁ। ହେଲା, 23 ମାର୍ଚ୍ଚ 1931 ବେଳକୁ ଦିଆଯାଇଥିଲା। ସେମିତି ଚନ୍ଦ୍ରଶେଖର ଆଜାଦ ଯେତେବେଳେ ଯଦି କଥା କହିବା, ସେ ମଧ୍ୟପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ଆଲାହାବାଦ 1931ରେ ଡେଥ୍ ହେଇଥିଲା। ଫାଉଣ୍ଡର ଅଫ ଅଭିନବ ଭାରତ, ଅଭିନବ ଭାରତର ବା ସୋସାଇଟିର ଫାଉଣ୍ଡର କିଏ ନା ବିନାୟକ ବା ବିଡି ସର୍ବାକର, ଆଉ ତାଙ୍କ ବ୍ରଦର ଯିଏ ଥିଲେ ଗଣେଶ ଦାମୋଦର ସର୍ବାକର। ଠିକ ଅଛି, 1904 ମସିହାରେ ଏ ସୋସାଇଟିକୁ ବା ୟଙ୍ଗ ଇଣ୍ଡିଆ ସୋସାଇଟି ମଧ୍ୟ ତାକୁ କୁହାଯାଏ, ଫାଉଣ୍ଡ କରିଥିଲେ। ନେକ୍ସଟ, ଆନନ୍ଦ ମଠ ରିଟେନ୍ ଇନ୍ ହୁଇଚ୍ ଇୟର, ତାହେଲେ ଆନନ୍ଦ ମଠ ଯୋଉ ପଚାରିବ, ଯୋଉଟାକି ବଙ୍କିମ ଚନ୍ଦ୍ର ଚଟାର୍ଜୀ ଯିଏ ଥିଲେ, ସରି ଚଟ୍ଟୋପାଧ୍ୟାୟ ଥିଲେ, 1882 ବେଳକୁ କଣ କରିଥିଲେ ଏହାକୁ ଲେଖିଥିଲେ, ଯୋଉଟାକି ସନ୍ନ୍ୟାସ ରିଭଲ୍ୟୁସନ ବ୍ୟାକଗ୍ରାଉଣ୍ଡକୁ ଦେଖିକି 18th ସେଞ୍ଚୁରୀରେ ଏସବୁ ଲେଖା ହେଇଥିଲା, ଯୋଉଟାକି ବେଙ୍ଗଲୀ ଆଉ ଇଣ୍ଡିଆନ ଲିଟରେଚରକୁ ନେଇକି ଏଇଟା ହେଇଥିଲା। ହେଲା, ଆଉ ଆନନ୍ଦ ମଠ ଯୋଉଟା ରହିଲା ଇଂଲିଶରେ 2005, 1941, 1906 ମସିହାରେ ଏଇଟା ହେଇଥିଲା, ରିଲିଜ ହେଇଥିଲା। ତାପରେ ଭଲେଣ୍ଟିୟର ୱିଥ୍ ଗାନ୍ଧୀ ଅନ୍ ଡାଣ୍ଡି ମାର୍ଚ୍ଚ, କେତେଟା ଭଲେଣ୍ଟିୟରିଂ ନେଇକି ଗାନ୍ଧୀ ଯାଇଥିଲେ ମନେ ତ 78 ହେଲା, 78 ଟ୍ରଷ୍ଟେଡ ଭଲେଣ୍ଟିୟରକୁ ନେଇକି ମାର୍ଚ୍ଚ ସ୍ପାନ୍ ହେଇଥିଲା 387 କିଲୋମିଟର। ଆଉ ସାବରମତୀ ଆଶ୍ରମରୁ କୋଉଠି ନା ଡାଣ୍ଡି ବୋଲି କହିପାରିବା, ଯୋଉଟା କି ଗୁଜରାଟରେ ଦେଖିବାକୁ ମିଳେ। ହାଫ୍ ନେକେଡ ଫକିର ରିମାର୍କସ୍ ବାଏ, ହେଲେ ହାଫ୍ ନେକେଡ ଫକିର ଯୋଉଟା ରହିଲା, ଯେ କି ୱିନଷ୍ଟନ ଚର୍ଚିଲ,
ଏଟାକୁ କହିଥିଲେ ହେଲା, ଡେସ୍ପରେଟଲି ରେସ୍ପେକ୍ଟ କରିଥିଲେ ଏଟାକୁ। ଠିକ ଅଛି। ତାପରେ host of 2031 କ୍ରିକେଟ ୱାର୍ଲଡ କପ୍, ହେଲେ 2031 ମସିହାରେ ଯଦି ପଚାରିବ ଓଡ଼ିଆ କ୍ରିକେଟ ୱାର୍ଲଡ କପ୍ କୋଉଠି host ହବ ବୋଲି, ମନେ ତ ଇଣ୍ଡିଆ ଆଉ ବାଂଲାଦେଶ। ଇଣ୍ଡିଆ ବାଂଲାଦେଶରେ ଆନାଉନ୍ସ କରିଛି ଆଇସିସି, କି ଗୋଟେ ଗଭର୍ଣ୍ଣିଂ ବଡି ବୋଲି କହିପାରିବା। ଠିକ ଅଛି, ଏଟାକୁ host ହବ। ଇଣ୍ଡିଆ ନଟ୍ ଲିଙ୍କଡ ୱିଥ ହ୍ୱିଚ୍ ଟ୍ରଫି, ଇଣ୍ଡିଆ କୋଉ ଟ୍ରଫି ସହିତ ଲିଙ୍କଡ ନୁହେଁ। ତାହେଲେ ମନେ ତ ଆଇପିଏଲ ତ ଅଛି, ବିଜୟ ହଜାର ଅଛି, କିନ୍ତୁ ଆସେସ୍ ସିରିଜ ନୁହେଁ। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଟପ୍ ଗୋଲ୍ଡ ପ୍ରଡ୍ୟୁସିଂ କଣ୍ଟ୍ରି, ଗୋଲ୍ଡ ପ୍ରଡ୍ୟୁସିଂ କଣ୍ଟ୍ରି କଥା କହିବା ଯଦି ଚାଇନା ହେଇଯିବ ଟପ୍, ହେଲା ତା ତଳକୁ କିଏ ହେଇଯିବ ନା ରଷିଆ। ହାଇଏଷ୍ଟ ସିଲ୍କ ପ୍ରଡ୍ୟୁସିଂ ଇଣ୍ଡିଆନ୍ ଷ୍ଟେଟ୍, ହେଲେ ହାଇଏଷ୍ଟ ସିଲ୍କ ପ୍ରଡ୍ୟୁସିଂ ଇଣ୍ଡିଆନ୍ ଷ୍ଟେଟ୍ ଯଦି ପଚାରିବ ନା କର୍ଣ୍ଣାଟକ ହେଇଯିବ ରାଇଟ୍ ଆନ୍ସର। 70% ଟୋଟାଲ କଣ୍ଟ୍ରି ସିଲ୍କ ପ୍ରଡକ୍ସନ କରେ, ସେଥିପାଇଁ ମାଇସୁର ସିଲ୍କ ବହୁତ ଫେମସ ବୋଲି କହିବେ। ଇକୋନୋମି ଫଟାଫଟ ଦେଖିଦବା ଟିକେ। What is the subtracted from personal income for disposal income? ହେଲେ କୋଉଟା ଗୋଟେ ପର୍ସନାଲ ଇନକମ୍ ଟୁ ଡିସ୍ପୋଜାଲ ଇନକମ୍ ସବଷ୍ଟାର୍ଟ ବୋଲି କହିବା, ଯୋଉଟା କି କରେଣ୍ଟ ଟ୍ୟାକ୍ସ ବୋଲି କହିବା। ଠିକ ଅଛି, ଯୋଉଟା କି ପର୍ସନାଲ ଇନକମ୍ ମାଇନସ୍ ପର୍ସନାଲ କରେଣ୍ଟ ଟ୍ୟାକ୍ସେସ୍ କୁ କହିପାରିବା, ଯୋଉଟା କି ଅପସନ ବି ଡାଇରେକ୍ଟ ଟ୍ୟାକ୍ସ ବୋଲି କହିପାରିବା। ଠିକ ଅଛି, ଇମ୍ପୋର୍ଟାଣ୍ଟ ବହୁତ ବାର ପରୀକ୍ଷାରେ ପଡେ। ପିଡିଆଇ ମାନେ ହେଲା ପର୍ସନାଲ ଇନକମ୍ ମାଇନସ୍ ଡାଇରେକ୍ଟ ଟ୍ୟାକ୍ସେସ୍, ଆଉ ପିଡିଆଇ ହେଲା କନଜମ୍ପସନ ପ୍ଲସ୍ ସେଭିଂ ବୋଲି କହିବା। ପିଡିଆଇ ମାନେ ପର୍ସନାଲ ଡିସ୍ପୋଜାଲ ଇନକମ୍ ବୋଲି କହିବା। ନଟ୍ ଏ କ୍ୟାପିଟାଲିଷ୍ଟ ଇନ୍ ଇକୋନୋମି ଟ୍ରେଟ୍, ତ ଆଙ୍କ ବି ପଚାରିଛି କୋଉଟା ଗୋଟେ କ୍ୟାପିଟାଲ ଇକୋନୋମି ଟ୍ରେଟ୍ ବୋଲି ନୁହେଁ। ତାହେଲେ କଣ ହେଇଯିବ ଅପସନ ଡି ସର୍ଭିସ ମୋଟିଭ ଯୋଉଟା ରହିଲା, ଏଟା ଗୋଟେ କ୍ୟାପିଟାଲ ଲିଷ୍ଟ ଇକୋନୋମି ଟ୍ରେଟ୍ ନୁହେଁ। ଡିଷ୍ଟିଂଗୁଇଶ ଅନଏମ୍ପ୍ଲୟମେଣ୍ଟ ଇଜ୍, ତାହେଲେ ଡିଷ୍ଟିଂଗୁଇଶ ଅନଏମ୍ପ୍ଲୟମେଣ୍ଟ କଥା ଯଦି କହିବା କି କୋଉ ଟାଇପର ଅନଏମ୍ପ୍ଲୟମେଣ୍ଟ, ତାହେଲେ ଆନ୍ସର କଣ ହେଇଯିବ ଅପସନ ଡି ଅଣ୍ଡର ଅନଏମ୍ପ୍ଲୟମେଣ୍ଟ କଥା କହିବା। ଦେଖ ବହୁତ ସାରା ଅନଏମ୍ପ୍ଲୟମେଣ୍ଟ ଅଛି, ସିଜନାଲ ଅଛି, ଷ୍ଟ୍ରକ୍ଚରାଲ ଅଛି, ସାଇକ୍ଲିକ ଅଛି, ଟେକ୍ନୋଲୋଜିକାଲ ଅଛି, ଫ୍ରିକ୍ସନାଲ ମଧ୍ୟ ଅନଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳେ। ହ୍ୱାଇଟ୍ ରିଭଲ୍ୟୁସନ ରିଲେଟେଡ ଟୁ, ହେଲେ ହ୍ୱାଇଟ୍ ରିଭଲ୍ୟୁସନ କଥା ଯଦି ପଚାରିଛି କାହା ସହିତ ନା ମିଲ୍କ ପ୍ରଡକ୍ସନ ସହିତ ରିଲେଟେଡ ବୋଲି କହିବା। ଠିକ ଅଛି, ଗୁଜରାଟ ବେସ୍ଡ ଯୋଉଟା ରହିଲା ଆନନ୍ଦ ମିଲ୍କ ୟୁନିୟନ ଲିମିଟେଡ ବା ତାକୁ ଅମୁଲ ବୋଲି କହିପାରିବା। ଏଇଟା ଇଞ୍ଜିନର ଗୋଟେ ପ୍ରୋଗ୍ରାମର ଗୋଟେ ଜନକ ବୋଲି କହିପାରିବା। ମିଲ୍କମ୍ୟାନ୍ ଅଫ୍ ଇଣ୍ଡିଆ କାହା କହିବା ନା ବର୍ଗେସ୍ କୁରିଆନ ବୋଲି କହିପାରିବା। ନଭେମ୍ବର 26ରେ ଆମେ ୟୁନିୟନ ମିଲ୍କ ଡେ ଆମେ ସେଲିବ୍ରେଟ କରୁ। ଠିକ ଅଛି, ବର୍ଗେସ୍ କୁରିଆନଙ୍କ ଗୋଟେ ଫେମସ ବୁକ୍ ବି ଥିଲା ଅନଫିନିଶ୍ଡ ଡ୍ରିମ୍, ମଧ୍ୟ ଇଏ ବି ମଧ୍ୟ ପରୀକ୍ଷାରେ ପଡେ। ଗୋଟେ ଅପରେସନ ଫ୍ଲଡ୍ ବି ମଧ୍ୟ ଲଞ୍ଚ ହେଇଥିଲା, ଯୋଉଟା କି ଡାଇରୀ ସେକ୍ଟର ପାଇଁ 1970 ମସିହାରେ ଏଟା ଲଞ୍ଚ ହେଇଥିଲା, ଯୋଉଟା କି ଫୋର୍ଥ 5 ଇୟର ପ୍ଲାନ ପାଇଁ। ଠିକ ଅଛି, CENVAT ଇଜ ରିଲେଟେଡ ଟୁ, ହେଲେ ସେନଭାଡ ଏଟା କୋଉ ପାଇଁ ରିଲେଟେଡ, ଯୋଉଟା ମାନେ ତ ଇଣ୍ଡିଆ ସେଣ୍ଟ୍ରାଲ ଏକ୍ସାଇଜ ଫ୍ରେମୱାର୍କ ବୋଲି କହିପାରିବା, ଯୋଉଟା କି ଆମର ଏକ୍ସାଇଜ ଡ୍ୟୁଟି ସହିତ ରିଲେଟେଡ ବୋଲି କହିପାରିବା। ଯୋଉଟା କି ସେଣ୍ଟ୍ରାଲ ଭ୍ୟାଲ୍ୟୁ ଆଡେଡ ଟ୍ୟାକ୍ସ, ଯୋଉଟା କି ବେସିକାଲି ସେଣ୍ଟ୍ରାଲ ଏକ୍ସାଇଜ ଯୋଉଟା ମ୍ୟାନୁଫ୍ୟାକ୍ଚର ଯେତେବେଳେ ପରଚେସ କଲା ବେଳେ ପେଡ୍ କରାଯାଏ, ଏଇଟା ହେଇଯିବ। ଫଟାଫଟ ଦେଖିଯିବା କିଛି ଜେନେରାଲ ସାଇନ୍ସ ଉପରେ କ୍ୱେଶ୍ଚंस। ମଡରେଟର ଇନ୍ ନ୍ୟୁକ୍ଲିୟର ରିଆକ୍ଟର, ମଡରେଟର କଥା ଯଦି କହିବା ଯୋଉଟା କି ଆମର ଅର୍ଡିନାରୀ ୱାଟର, ହେଭି ୱାଟର, ଗ୍ରାଫାଇଟ୍, ଏସବୁ ଗୁଡାକ ରିଆକ୍ଟର ହିସାବରେ କାମ କରାଯାଏ। ଯୋଉଟା କି କଣ କରନ୍ତି ନା ସ୍ଲୋ ଡାଉନ କରେ, ଯୋଉ ହାଇ ଭେଲୋସିଟି ନ୍ୟୁଟ୍ରନ୍ସ ଗୁଡାକୁ ତାକୁ ସ୍ଲୋ ଡାଉନ କରାଯାଏ। ହେଲା, ତାହେଲେ ଆନ୍ସର ହେଇଯିବ କଣ ଅପସନ ଏ ଗ୍ରାଫାଇଟ୍ ହେଇଯିବ ରାଇଟ୍ ଆନ୍ସର। ହୁଇଚ୍ ଡିଜିଜ ନଟ୍ ଭାଇରାଲ, ଏଙ୍କ ଭିତରୁ କୋଉ ଡିଜିଜ ଗୋଟେ ନୁହେଁ ଭାଇରାଲ ଡିଜିଜ ନୁହେଁ। ଟିବି, ଡେଙ୍ଗୁ, ଚିକେନ ପକ୍ସ ନା ମ୍ୟାଲେରିଆ, ଆନ୍ସର ହେଇଯିବ ଟିବି। ଟିବିଟା ଗୋଟେ ଭାଇରାଲ ଡିଜିଜ ନୁହେଁ। ଠିକ ଅଛି, ଗୋଟେ ଥାଏ କମ୍ୟୁନିକେବଲ ଡିଜିଜ, ଆଉ ଗୋଟେ ଥାଏ ନନ୍ କମ୍ୟୁନିକେବଲ ଡିଜିଜ। ମାନେ ଯେତେବେଳେ ଡିଜିଜଟା ଟ୍ରାନ୍ସମିଟ୍ କରେ ତାକୁ କମ୍ୟୁନିକେବଲ କହିବା, ଯେମିତି ଇନଫ୍ଲୁଏନ୍ସା, ଏବୋଲା, କୋଭିଡ-19 ଆମେ ଯୋଉ କହିପାରିବା। ଆଉ ନନ୍ କମ୍ୟୁନିକେବଲ ଡିଜିଜ ମାନେ ହେଲା ଯୋଉଟା କି ଡାଇରେକ୍ଟଲି ଟ୍ରାନ୍ସମିଟ୍ ହବନି, ଯେମିତି ଆସ୍ଥମା, ଡାଇବେଟିସ୍ ଏସବୁ ରହିଲା। ଠିକ ଅଛି, ତାପରକୁ ଯିବା। କ୍ୱେଶ୍ଚନ କଣ ପଚାରିଛି, ଏଲିମେଣ୍ଟ ନଟ୍ ଫାଉଣ୍ଡ ଇନ୍ ନେଚର, କୋଉ ଏଲିମେଣ୍ଟଟା ଫାଉଣ୍ଡ ନେଚର ଫାଉଣ୍ଡ କରାଯାଏନି। ହେଲା, ତାହେଲେ ଟେକ୍ଟିନିୟମ, ରାଡିୟମ, ପୋଲୋନିୟମ ନା ହିଲିୟମ, ତା ଆନ୍ସର କଣ ହେଇଯିବ ଅପସନ ଏ, ଯୋଉଟା କି ଟେକ୍ଟିନିୟମ, ଏଟା ଦେଖିବାକୁ ମିଳେ ନାହିଁ। ହେଲା, ସେମିତି ବହୁତ କେସରେ ଇଏ ତ ବହୁତ ରେୟାର କେସ୍, ରାଡିୟମ ବି ବହୁତ ମାନେ ସଫ୍ଟ କହିପାରିବା, ଇଏ ବି ଦେଖିବାକୁ ମିଳେ ନାହିଁ। କିନ୍ତୁ ମାନେ ତ ଟେକ୍ଟିନିୟମ ସିମ୍ବଲ କଣ ନା ଟିସି ବୋଲି କହିପାରିବା। ଆଉ ଆଟମିକ ନମ୍ବର କେତେ 43, ଆଉ ବହୁତ ରେୟାର ଦେଖିବାକୁ ମିଳେ।
ବାୟୋଲୋଜିକାଲ ମସ୍କିଟୋ କଣ୍ଟ୍ରୋଲ ୟୁଜେସ୍ ତାହେଲେ ବାୟୋଲୋଜିକାଲ ଯୋଉ ମସ୍କିଟୋ ରହିଲା ତାକୁ କେମିତି କଣ୍ଟ୍ରୋଲ କରିବା ଲାଇକ୍ ଆମର ମସ୍କିଟୋ ବୋର୍ନ ଡିଜିଜ୍ ଯୋଉଟା ରହିଲା ତାକୁ କଣ୍ଟ୍ରୋଲ କରିବା ପାଇଁ ଆମେ କଣ କରୁ ନା ଆମେ ତାକୁ ଫିସେସ୍ ଯୋଉଟା କି ଆମର ଗାମ୍ବୁସିଆ ଫିସ୍ ରହିଲା ତାକୁ ଆମେ ବେସିକାଲି ଛାଡ଼ିଥାଉ। ତାପରେ ପୁଣି ସେଇ କଥା କହିଲା କି ଅ, ତାଙ୍କ ଭିତରୁ କୋଉଟା ଗୋଟେ ହ୍ୱିଚ୍ ଗେମ୍ ହାଜ୍ 11 ପ୍ଲେୟାର ପର ସାଇଡ୍ ଫୁଟବଲ ହେଇଯିବ ରାଇଟ୍। ଇଏ ଥିଲା ଟପ୍ 80 କ୍ୱେଶ୍ଚିନ୍ସ ଯୋଉଟା କି ପୁରା ସିଓର ସର୍ଟ କ୍ୱେଶ୍ଚିନ୍ ୱିଥ୍ ଏକ୍ସପ୍ଲାନେସନ୍ ବହୁତ ସାରା ଏକ୍ସଟ୍ରା ଫ୍ୟାକ୍ଟ ବି ଆପଣମାନଙ୍କୁ ଜାଣିବାକୁ ମିଳିଲା। ଆଉ ଥରେ ଏ ଭିଡ଼ିଓକୁ ୱାଚ୍ କର ଆଉ ତାକୁ ଇଣ୍ଟରଲିଙ୍କ କର ଆଉ ଅଲଗା MCQ ସହିତ ଯୋଉଟାକି ଆପଣମାନଙ୍କୁ ଆଇଡ଼ିଆ ଲାଗିଯିବ କୋଉ ଭଳିଆ ଏକ୍ଜାମରୁ ଆସୁଛି। ବାସ୍ ଦେଖିକି ଯାଅ ଆଉ ଅଲ୍ ଦ ବେଷ୍ଟ ଯାହାର ଆଗକୁ ସିଫ୍ଟ ଅଛି। ରହିଲି ଜୟ ଜଗନ୍ନାଥ।